ଆଦରର ପାଠଚକ୍ରର ସମସ୍ତ ଶ୍ରୋତା ଭାଇ ଭଉଣୀ ମାନେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ସମ୍ପର୍କରେ ଆଲୋଚନା ପାଇଁ ମୋ ପାଖକୁ ସଦ୍ୟ ବିଶ୍ୱଜିତ ତିନୋଟି ପ୍ରଶ୍ନ ହେଇଥିଲା। ଆଉ ମୁଁ ଭାବୁଛି ତିନୋଟି ଯାକ ପ୍ରଶ୍ନ ଯେ ସଂକ୍ଷିପ୍ତ ସମୟ ଭିତରେ ତାର ଆଲୋଚନା ବୋଧେ କଷ୍ଟକର ହବ। ସେଥିପାଇଁ ପ୍ରଥମ ଦୁଇଟି ପ୍ରଶ୍ନ ଉପରେ ମୁଁ ଆଜିର ଆଲୋଚନାକୁ କେନ୍ଦ୍ରିତ କରିବି। ଆରମ୍ଭରେ ଆମେ ଶ୍ରୀ ଅରବିନ୍ଦଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବି, ତାପରେ ଆମେ ବିଷୟବସ୍ତୁ ଭିତରେ ପ୍ରବେଶ କରିବା। ଓମ୍ ତସ୍ଥବିଦୁର୍ବରମ୍ ରୂପମ୍ ଜ୍ୟୋତିଃ ପରस्य धीमहि यन्नः सत्येन दीपयेत्। Let us meditate on the most auspicious, best form of Savitri, on the light of the Supreme, which shall illumine us with the truth. So, ସବିତାଙ୍କର ସେହି ଶ୍ରେଷ୍ଠ ରୂପ, ପରମଙ୍କର ଜ୍ୟୋତି, ତାହାକୁ ଆମେ ଧ୍ୟାନ କରିବା। ସାବିତ୍ରୀଙ୍କର ଶ୍ରେଷ୍ଠ ରୂପକୁ, ଯାହାକି ସତ୍ୟ ଦ୍ୱାରା ଆମକୁ ସନ୍ଦିଗ୍ଧ କରିବ। ତେଣୁ ଆମର ଆଜିର ଏଇ ପାଠ୍ୟକ୍ର ସାବିତ୍ରୀଙ୍କ ଉପରେ ଆମର ଧ୍ୟାନ ଓ ଏକାଗ୍ରତାରେ ପରିଣତ ହଉ। ଏବେ ଆମେ ସେ ପ୍ରଶ୍ନ ପାଖକୁ ଆସିବା ଆଉ ସେ ପ୍ରଶ୍ନ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ସମ୍ପର୍କରେ କିଛି ସାମାନ୍ୟ ପରିଚୟ ପାଇବା। ସମସ୍ତ ପାଠ୍ୟକ୍ର ଭାଇ ଭଉଣୀ ମାନେ ମୁଁ ଆଶା କରୁଛି ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ ସମ୍ପର୍କରେ ପୁଣା ଅଧିକ କିଛି ଧାରଣା ସେମାନଙ୍କର ରହିଥିବ। ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ଏଇ ଯେ ପ୍ରମୁଖ ରଚନାବଳୀ ମଧ୍ୟରୁ ସାବିତ୍ରୀ ଯେ ଅନ୍ୟତମ ଏବଂ ଏହା ତାଙ୍କର ସର୍ବଶ୍ରେଷ୍ଠ କାବ୍ୟକୃତି, ଏ ବିଷୟରେ ଆମେ ସମସ୍ତେ ପ୍ରାୟ ଜାଣିଛୁ। ଇଂରାଜୀ ଭାଷାର ଇଏ ହେଉଛି ଦୀର୍ଘତମ ମହାକାବ୍ୟ ଆଉ ଏକ ଅସାଧାରଣ ସାହିତ୍ୟ ସୃଷ୍ଟି। ଖାଲି ସାହିତ୍ୟ ଦୃଷ୍ଟିକୋଣରେ ନୁହେଁ, ଗୋଟେ ଆଧ୍ୟାତ୍ମିକତାର ଦୃଷ୍ଟିକୋଣରୁ, ଚେତନା ଦୃଷ୍ଟିକୋଣରୁ ମଧ୍ୟ ସାବିତ୍ରୀର ସମତୁଲ୍ୟ କିଛି ଏ ସଂସାରରେ ନାହିଁ। ଏହାର ପ୍ରତିଟି ପଂକ୍ତିରେ, ପ୍ରତିଟି ଶବ୍ଦରେ ସ୍ପନ୍ଦିତ ହୁଏ ମନ ଉର୍ଦ୍ଧ୍ୱର ଚେତନା ଏବଂ ଶକ୍ତି। ସାବିତ୍ରୀକୁ କେତେକ ବିଦଗ୍ଧ ବିଜ୍ଞ ପାଠକ, ସମାଲୋଚକ ଗୋଟେ ଶବ୍ଦାୟିତ ଶାଶ୍ୱତ ବ୍ରହ୍ମ ବୋଲି ଅଭିହିତ କରିଥାନ୍ତି। ଇଟର୍ନିଟି ଇନ୍ ୱାର୍ଡସ୍। ସାବିତ୍ରୀ ସାଧାରଣ କାବ୍ୟ ମାନଙ୍କର ଲେଖା, ଅନ୍ୟାନ୍ୟ ଉଚ୍ଚ କୋଟିର କବି ମାନେ ବି ରହିଛନ୍ତି, କିନ୍ତୁ ସେମାନଙ୍କର ଯୋଉ ଚେତନା ଭୂମିରୁ, ଯୋଉ ମନଭୂମିରୁ ସବୁ ଲେଖା ଝରି ଆସେ ବା ପ୍ରେରଣା ଝରି ଆସେ, ସାବିତ୍ରୀ ସେଇ ସ୍ତରରୁ ଲେଖା ଯାଇନାହିଁ। ଯଦିଓ ମୂଳତଃ ଶ୍ରୀ ଅରବିନ୍ଦ ନିଜେ ସ୍ୱୀକାର କରିଛନ୍ତି ଯେ ସାବିତ୍ରୀ ତାଙ୍କ ପାଇଁ ଥିଲା ଏକ ଉତ୍ତରଣର ମାଧ୍ୟମ, ଚେତନା ଉତ୍ତରଣର ମାଧ୍ୟମ। ଶ୍ରୀ ଅରବିନ୍ଦଙ୍କ ଭାଷାରେ I used Savitri as a means of ascension. I began with it on a certain mental level. Each time I could reach a higher level, I rewrote from that level. Moreover, I was particular. If parts seemed to me to come from any lower level, I was not satisfied to leave it because it was good poetry. ରବୀନ୍ଦ୍ର କହୁଛନ୍ତି ଯେ ସାବିତ୍ରୀ ଯେତେବେଳେ ମୁଁ ପ୍ରଥମେ ଆରମ୍ଭ କଲି, ମୁଁ ଆଉ ବେଶୀ ବଡ ହବ ବୋଲି ମୁଁ କହୁନି। କାହିଁକି ସାବିତ୍ରୀ କଥାବସ୍ତୁକୁ ଶ୍ରୀ ଅରବିନ୍ଦ ଚୟନ କଲେ, ସେ ବି ତାର ଗୋଟେ ପୃଷ୍ଠଭୂମି ରହିଛି, କିନ୍ତୁ ସେ ଦୀର୍ଘ ହେଇଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସରିବନି ବୋଲି ମୁଁ ଆଉ ସେ ପ୍ରସଙ୍ଗକୁ ଯାଉନି। ତେବେ ଶ୍ରୀ ଅରବିନ୍ଦଙ୍କର ଯୋଉ ତାଙ୍କର ଗୋଟେ ଲେଟର 1932 ମସିହାରେ ଲିଖିତ ଏକ ପତ୍ରରେ ଶ୍ରୀ ଅରବିନ୍ଦ ଯାହା ଉଲ୍ଲେଖ କରିଛନ୍ତି, ସାବିତ୍ରୀକୁ ସେ ତାଙ୍କ ସାଧନାର ଉତ୍ତରଣର ଏକ ମାଧ୍ୟମ ଭାବରେ ଗ୍ରହଣ କରିଥିଲେ ଏବଂ ମୋର ମନସ୍ତରରୁ ସେ ଲେଖାଟି ଆରମ୍ଭ ହୋଇଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ଯେତେ ମନର ଉଚ୍ଚରୁ ଉଚ୍ଚତର ସ୍ତରକୁ ଆରୋହଣ କରୁଥିଲେ, ଚେତନାର ଉଚ୍ଚତର ପର୍ଯ୍ୟାୟକୁ ସେ ତାଙ୍କର ତପସ୍ୟା ଏବଂ ସାଧନା ବଳରେ ଗତି କରୁଥିଲେ, ସେଇ ଉଚ୍ଚତର ଭୂମିରୁ ପୁଣି ସେ ଯାହା ଲେଖିଥିଲେ ତାକୁ ରିରାଇଟ୍ କରୁଥିଲେ, ପୁନଶ୍ଚ ଲେଖୁଥିଲେ। ଏବଂ ଯଦିଓ ଅନେକ ସ୍ଥଳରେ ସେଗୁଡିକ
काव्य दृष्टिकोण कविता दृष्टिकोण एक उत्तम पर्याय बाची माने गुड पोएट्री किंतु श्री अरविंद से संतुष्ट कारण लोअर लेवल रे संतुष्ट आते उच्चतर लेवल को उच्चतर स्तर को उन्नीत होगा पर लेवल रु कविता को रचना करा जाई परिबो से अनुसार प्रयास जारी रही दीर्घ दिन व्यापी श्री अरविंद सावित्री रचना केतक कहती जे बरोदा समय सावित्री अर्ली ड्राफ्ट प्राथमिक पर्याय सावित्री कथा वस्तु आरंभ करते किंतु किसी संपर्कित प्रामाणिकता किसी मिलूना तेरे 1916 मसीह श्री अरविंद प्राय सावित्री लेखार मनोनिवेश करते मझे मझे टे एपट सेपट होता जीवन शेष अवधि प्राय डिसेम्बर महाप्राण है तार मासिक पूर्वर अल्प केते दिन पूर्वर श्री अरविंद सावित्री लेखाटी संपन्न करते शेष पर्यंत रिविजन भी था अनेक रिवाइज श्री अरविंद सावित्री पाखे देयर हैव बीन मेड सेवरल सक्सेसिव रिविजन्स each time trying to lift the general level higher and higher towards possible over mind poetry. Sarvendra Savitri को कहते गोटे ओभर माइंड पोएट्री ना फ्यूचर पोएट्री जो रही एक ग्रंथ भविष्य कविता ग्रंथ टी इंग्रजी साहित्य जो आलोचना से गोटे ओभर माइंड पोएट्री गोटे स्तर रही मनर ऊर्ध भूमि जो आम रही बहुत देवता मान स्तर ओभर माइंड सुपर माइंड तेणु से ओभर माइंड स्तर रु सी कविता सब छड़ी आस सावित्री पंक्ति मान सब छड़ी आस महान उच्चतर भूमि श्री अरविंद जो विभिन्न रिविजन करते तारी मध्यम गोटे ओभर माइंड इन्फ्लुएंस संपूर्ण सावित्री अनुभूत हुए बोली से उल्लेख करते तेणु ए दृष्टि सावित्री आम अत्यंत महत्वपूर्ण यह भी आम चेतनार उत्तरण निमित्त एक महार्घ साधना से परिणत हो पारे सावित्री अध्ययन हृदय जदि आम अध्ययन करवा ये आम गोटे साधना परिणत हम आम जीवन सकल समस्या उत्तर निहित महान ग्रंथ तथापि आम अध्ययन करवा तार सुयोग ग्रहण करवा आउ माँ ए संपर्क में जहाँ कहती मांकर अति मार्ग मंतव्य केतोटी आज उपस्थापित करी तुम आगे जदिव तुम्हें अनेक देश विषय शुणी जानी पढ़ी कहूँ सावित्री द सुप्रीम रिविलेशन ऑफ श्री अरविंद विजन सावित्री हूँ श्री अरविंद दिव्य भविष्य दृष्टिर परम अभिव्यक्ति एवं मानव जातिर भविष्य सूचक कौन मनुष्यर भविष्य हम खाली मनुष्य समाज जो स्थिति बर्तमान रही स्थिति से रहा श्री अरविंद समस्त रचनावली एमती गोटे कौन फ्यूचरिस्टिक अप्रोच रही मनुष्य जातिर भविष्य समग्र पृथ्वीर नियति तेणु ए संपर्क भी ये महाकाव्य निहित रही माँ ये संपर्क उल्लेख कर marvelous prophetic poem shall be humanity's guide towards its future realization. अर्थात भविष्य सूचक यही अनुपम कविता है भविष्य सिद्धि सकल अभिमुखे मानव जातिर पथ प्रदर्शक तेणु सावित्री हूँ गाइड मनुष्य जातिर ये पथ प्रदर्शक जी आमको से भविष्यतर जो पर्यंत जहाँ उपलब्ध ही नहीं अतिमान संस्कृति आड़ को आमको से नहीं मनुष्य को तार दिव्य जीवन अभिमुखे परिचालित करनब तार पथ प्रदर्शक हो पार श्री अरविंद महाकाव्य सावित्री सावित्री द प्रोफेटिक विजन ऑफ श्री अरविंद इट विल सरपास द गीता एंड द बाइबल गीता बाइबल से भी ऊर्ध्व अतिक्रम कर सावित्री एवं परे आश्रम जो चलीगले बेहुता जो सावित्री पेंटिंग एक्जिबिशन से माँ प्रेरणा देते सावित्री संपर्कीय अनेक गुड़े पेंटिंग्स जोड़ा आम सावित्री भवन गले अरविल ये आम देखा पाइबा एक्जिबिशन सब हॉल रे पेंटिंग सब
तेणु थे आश्रम जो एक्जिबिशन होता 1967 मसीह मांकर एक बाणी उल्लेख करते The importance of Savitri is immense. Its subject is universal. Its revelation prophetic. The time spent in its atmosphere is not wasted. Savitri रो महत्व अति विपुल तार विषय वस्तु होची विश्वजनीन यूनिवर्सल एवं ता भितर जो रिवेलेशन जो दिव्य प्रकटन उद्घाटन रही भविष्य अभिमुखी प्रॉफिटिक एवं सावित्री वातावरण रे यदि कौन समय आम अतिबाहित करा कदापि व्यर्थ हम एवं आम भी पढ़ा मोना सरकार बोली भी चलीगले मोनादा सहित माँ जो आलाप होता तार स्मृति लिपिबद्ध कर सावित्री महत्व ये माँ विस्तृत भाव में वर्णना करते मनदा को माँ प्रश्न पचार सावित्री पढ़ू मनदा उत्तर देते हाँ माँ पढ़े माँ कहले जहाँ सब पढ़ु बुझीपु मनदा उत्तर देते ना माँ बुझी पारुनी किंतु पढ़ुची माँ सविस्तार वर्णना कर सावित्री संपर्क में इट डजंट मैटर इफ यू डू नॉट अंडरस्टैंड इट सावित्री रीड इट ऑलवेज किसी जाए ना बुझा न बुझू सावित्री किंतु सब बेले पढ़ुता सावित्री एलोन इज सफिशिएंट टू मेक यू क्लाइम टू द हाईएस्ट पीक उच्चतम शिखर सकल को आरोहण करिवारे सावित्री एकमात्र यथेष्ट अर्थात सावित्री सहायता जब आम ग्रहण करिपरिबा तेबे चेतनार उच्चतम शिखर रे भी आम पहुंची परिबा मोर गुरु न था किंतु ये ग्रंथ भी आमर गुरु परिणत हो पारे आमर पथ प्रदर्शक हो पारे टू रीड सावित्री इज इंडीड टू प्रैक्टिस योगा वन कैन फाइंड देयर ऑल दैट इज नीडेड टू रियलाइज द डिवाइन ईच स्टेप ऑफ योगा इज नोटेड हियर इंक्लूडिंग द सीक्रेट ऑफ ऑल अदर योगर्स सावित्री अध्ययन करबा प्रकृत रे योग अभ्यास करबा सहित समान से जड़े जहाँ योग साधना भगवान को उपलब्धि करने जो जो कथा सब आवश्यक से जड़े खोजी पाई जो श्री अरविंद पूर्ण योग सावित्री सेगुड़िक टिप्पणी सब रही अन्य योग गुड़िकर रहस्य सावित्री रही नील आकाश तले सावित्री समकक्ष आ कि भी नहीं बोली माँ उल्लेख करते नुहे मझे मझीर उद्धति किसी जोटा अप्रोप्रिएट आम हम लिखली पढ़ी शुणी दूसरी माय चाइल्ड यस एवरीथिंग इज देयर मिस्टिसिज्म occultism philosophy the history of evolution the history of man of the gods of creation of nature how the universe was created, why, for what purpose, what destiny, all is here. He has crammed the whole universe in a single book. ये मोर शिशु सब एथरे रही मिस्टिसिज्म रहस्यवाद कथा रही ऑकल्टिज्म गुह्य साधना विषय से रही तंत्र बोली कह जाए ऑकल्टिज्म गुह्य विद्या दर्शन रही इतिहास रही विवर्तन इतिहास मनुष्यर इतिहास देवता मान सर्जना सृष्टिर सर्जना प्रकृति संपर्कित वर्णना ये सबू किसी सावित्री निहित रही विश्व सर्जना होता कहीं जो उद्देश्य यार नियति कौन सबू किसी सावित्री रही तेणु भाई भाई मैंने ये दृष्टि जहाँ माँ एवं श्रीअरविंद महत्व विषय अल्प केतोटी बाणी आम जानिले आम अत्यंत उपादेय आम जदि गोटे नूतन जीवन आत्मशील तथाकथित जीवन जदि आम संतुष्ट नुहे
ଆଉ ଏକ ନୂଆ ଜୀବନ ପାଇଁ ଆମ ଭିତରେ ଗୋଟେ ଅନ୍ୱେଷଣ ରହିଛି। ଆମେ ବ୍ୟାକୁଳ ହେଉଛୁ, ଯାହାକୁ ଦିବ୍ୟ ଜୀବନ ବୋଲି ମା ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ସେଇ ଜୀବନ ପାଇଁ ଯଦି ଆମେ ଆକାଂକ୍ଷିତ, ତାହେଲେ ଆମ ପାଇଁ ସାବିତ୍ରୀ ଅତ୍ୟନ୍ତ ଉପାଦେୟ ଏକ ଗ୍ରନ୍ଥ। ଆମେ ତାକୁ ନିୟମିତ ଭାବରେ ଅଧ୍ୟୟନ କରିପାରିବା। ମା ଯେଭଳି ଭାବରେ କହିଛନ୍ତି ଯେ ମସ୍ତିଷ୍କ ମାଧ୍ୟମରେ ବୁଝିଲେ ବହୁତ ଅବଶ୍ୟ କଷ୍ଟ ଲାଗିବ, ହୃଦୟ ଦେଇକି ବୁଝିବା ଅର୍ଥାତ୍ ସେଟା ଧୀରେ ଧୀରେ ସେଥିରେ ବୁଝି ହବ। ତାପରେ ସାବିତ୍ରୀରେ ବି ଅନେକ ପଙ୍କ୍ତି ରହିଛି ଯୋଉଟା କି ସରଳ ଇଂଲିଶରେ ବି ଲେଖାଯାଇଛି। ଅନେକ ଜାଗାରେ ଯେତେବେଳେ ତାଙ୍କର ଯୋଉ ବିଶେଷ ଭାବରେ ଅଷ୍ଟପତିଙ୍କର ଯୋଗ ସାଧନାର ନିଗୁଡ ବର୍ଣ୍ଣନା ସବୁ ଦେଇଛନ୍ତି, ଯେଗୁଡିକ ତା ସହିତ ଯେହେତୁ ଆମେ ଏତେ ପରିଚିତ ନୁହେଁ, ଆମ ବୋଧର ପୁରାପୁରି ଅତୀତ ସେଟା ହେଇଯାଉଛି, ବୁଝି ହଉନି, ସେଥିପାଇଁ ଆମକୁ ଏଇଟା କଷ୍ଟ ଲାଗୁଛି। କିନ୍ତୁ ଅନେକ ପଙ୍କ୍ତି ସବୁ ସାବିତ୍ରୀରେ ରହିଛି, ଖୁବ ସାବଲୀଳ ଭାବରେ ବର୍ଣ୍ଣିତ ହେଇଛି। ସାବଲୀଳ ଇଂଲିଶରେ ସେ ପୁରାପୁରି ହୃଦୟକୁ ଆମର ଛୁଇଁଯିବ। ତେଣୁ ସାବିତ୍ରୀ ଆମର ଗୋଟେ ନିତ୍ୟ ପଠନୀୟ ଗ୍ରନ୍ଥ ହେଇକି ରହିବା ଦରକାର। ଆମ ସାଧାରଣ ଖାଲି ପଢି ଦେଇକି ଟିକେ ମୁଣ୍ଡିଆ ମାରିଦେବା କଥା ନୁହେଁ, ଶ୍ରଦ୍ଧା ସହିତ, ଭକ୍ତିର ସହିତ, ହୃଦୟର ସହିତ ଯଦି ଅଳ୍ପ ସାବିତ୍ରୀ ପଢାଯାଏ ଦୈନନ୍ଦିନ, ତାହା ଆମ ସାଧନାରେ ସହଯୋଗ ହବ ଏବଂ ଆମକୁ ନୂଆ ଜୀବନ ଆଡକୁ ଧୀରେ ଧୀରେ ମା ହାତ ଧରିକି ନେଇଗଲା ଭଳି ସାବିତ୍ରୀ ଜନନୀ ଆମକୁ ନେଇଯାଇପାରେ। ତେଣୁ ଏ ହେଲା ଆମର ପ୍ରଥମ ପ୍ରଶ୍ନ ଉପରେ କିଛି ସଂକ୍ଷିପ୍ତ ଆଲୋଚନା। ଦ୍ୱିତୀୟ ପ୍ରଶ୍ନଟି ଅବଶ୍ୟ ଟିକେ ବ୍ୟାପକ। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ପୁରାଣରେ ସାବିତ୍ରୀ ଉପାଖ୍ୟାନ ତ ଆମେ ସମସ୍ତେ ପଢିଛୁ, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର ସ୍ୱତନ୍ତ୍ରତା କଣ? ତେଣୁ ଏଇ ପ୍ରଶ୍ନର ଉତ୍ତରଟା ବ୍ୟାପକ ହବ ଆଉ ସମୟ ସାପେକ୍ଷ ହବ, କିନ୍ତୁ ସଂକ୍ଷେପରେ ମୁଁ ଟିକେ ଏ ବିଷୟରେ ଖାଲି କହିବି ଏବଂ ଆମେ ଉତ୍ତର ଅନ୍ୱେଷଣ କରିବା। ମହର୍ଷି ବ୍ୟାସଙ୍କ ବିରଚିତ ସାବିତ୍ରୀ ଉପାଖ୍ୟାନ ଓ ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀର ଏକ ତୁଳନାତ୍ମକ ଚିତ୍ର ମାଧ୍ୟମରେ ବିଷୟଟି ଆମ ଆଗରେ ସ୍ପଷ୍ଟ ହବ। ତା ପୂର୍ବରୁ ଏଇ ଉପାଖ୍ୟାନର ପୃଷ୍ଠଭୂମି କିଭଳି ଭାବରେ ମହାଭାରତ ରହିଛି ସେ ବିଷୟରେ ଟିକେ ଖାଲି ମୁଁ ସୂଚେଇ ଦଉଛି। ଯେ ମହାଭାରତର ବନ ପର୍ବରେ, ଏବେ ତ ମହାଭାରତ ଚାଲିଛି କଣ କରିବା ଉପରେ ଟିଭିରେ ଚାଲିଛି, ତେଣୁ ସେ ମହାଭାରତର ବନ ପର୍ବରେ ପାଣ୍ଡବ ମାନଙ୍କର 12 ବର୍ଷ ବନବାସ କାଳରେ ଏକଦା ଋଷି ମାର୍କଣ୍ଡେୟ ପାଣ୍ଡବ ମାନଙ୍କ କୁଟୀରକୁ ଆସିଛନ୍ତି। ଅନେକ ମୁନି ଋଷି ଆସିଛନ୍ତି। ସେ ସେତେବେଳେ ପାଣ୍ଡବ ମାନେ ତାଙ୍କୁ ଆମନ୍ତ୍ରଣ ଜଣାନ୍ତି, ସେମାନଙ୍କ ଠାରୁ ବିଭିନ୍ନ ଜ୍ଞାନ ଦିଗ୍ଦର୍ଶନ ସେମାନେ ପାଆନ୍ତି। ତାଙ୍କର ଏଇ ଦୁଃଖ କାଳରେ ମାନେ ଭଗବତ କଥା ଶ୍ରବଣ କରନ୍ତି। ଏଇ କ୍ରମରେ ଥରେ ଆସିଛନ୍ତି ଋଷି ମାର୍କଣ୍ଡେୟ। ଆଉ ଜ୍ୟେଷ୍ଠ କୁନ୍ତିପୁତ୍ର ଯୁଧିଷ୍ଠିର ଭାଇମାନଙ୍କର ଦୁର୍ଦ୍ଦଶା ଏବଂ ବିଶେଷ ଭାବରେ ସୁକୁମାରୀ ଦ୍ରୌପଦୀଙ୍କର ଯୋଉ ଲାଞ୍ଛନା କଥା ମନେ ପକାଉଛନ୍ତି ଏବଂ ବନବାସ ଜନିତ ଏ ଯୋଉ ଯନ୍ତ୍ରଣା ପାଉଛନ୍ତି ସୁକୁମାରୀ ରାଜକୁମାରୀ, ସେଇଥିରେ ବ୍ୟଥାତୁର ହୋଇକି ମାର୍କଣ୍ଡେୟ ମହାମୁନିଙ୍କୁ ଆଶ୍ୱାସନା ଲାଭ ନିମନ୍ତେ ପ୍ରଶ୍ନ କରିଥିଲେ ଯେ ଏଭଳି କୌଣସି ପତିବ୍ରତା ସ୍ତ୍ରୀ ତଥା ରାଜକୁମାରୀଙ୍କର ଦୃଷ୍ଟାନ୍ତ ପୂର୍ବରୁ ଅଛି କି ଯିଏ ଆପଣାର ପତିଙ୍କ ନିମିତ୍ତ ଅସହ୍ୟ ଦୁଃଖ ବରଣ କରିଛନ୍ତି? ଉତ୍ତରରେ ମାର୍କଣ୍ଡେୟ ଏ ପତିବ୍ରତା ମହାତ୍ମ୍ୟ ବା ସାବିତ୍ରୀ ଉପାଖ୍ୟାନର ଅବତାରଣା କରିଛନ୍ତି। ଏବେ ପର୍ଯ୍ୟାୟକ୍ରମେ ମହାଭାରତର ସାବିତ୍ରୀ ଉପାଖ୍ୟାନ ଠାରୁ ଶ୍ରୀ ଅରବିନ୍ଦଙ୍କର ସ୍ୱତନ୍ତ୍ରତା କଥା ଆମେ ବିଚାର କରିବା। ପ୍ରଥମ କଥା ହଉଛି କାହାଣୀର ବ୍ୟାପ୍ତି ବା ବିସ୍ତୃତି। ବ୍ୟାସଙ୍କର ବର୍ଣ୍ଣିତ ସାବିତ୍ରୀ ଉପାଖ୍ୟାନ 300ଟି ଶ୍ଲୋକରେ ଉପସ୍ଥାପିତ, ଅର୍ଥାତ୍ ସର୍ବମୋଟ ପ୍ରତ୍ୟେକ ଶ୍ଲୋକରେ 2ଟି ପଙ୍କ୍ତି ଥାଏ, ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଛି। ତେଣୁ ସର୍ବମୋଟ 600 ପଙ୍କ୍ତି, 600 ଲାଇନ୍। ମାତ୍ର ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀର କଥାବସ୍ତୁ ପ୍ରାୟ 24,000 ପଙ୍କ୍ତି ବିଶିଷ୍ଟ। ସମୁଦାୟ ମହାକାବ୍ୟ 3 ଭାଗ ବା 3 ଖଣ୍ଡରେ ବିଭକ୍ତ। ତହିଁରେ ଅଛି 12ଟି ପର୍ବ, ଆଉ ଶେଷ ଏପିଲଗକୁ ଛାଡିଦେଲେ ପୁରା 48ଟି ସର୍ଗ ବା ଅଧ୍ୟାୟ ଯାହାକୁ କୁହାଯାଏ, 48ଟି ସର୍ଗ ସନ୍ନିବିଷ୍ଟ। ଏଠାରେ ପ୍ରଶ୍ନ ଉଠିବ ଯେ ମୂଳ ମହାଭାରତରେ ମାତ୍ର 600 ପଙ୍କ୍ତି ବିଶିଷ୍ଟ ଉପାଖ୍ୟାନକୁ ଯେ ଶ୍ରୀ ଅରବିନ୍ଦ ଏତେ ବିରାଟ ରୂପ ପ୍ରଦାନ କଲେ କିପରି? ଶ୍ରୀ ଅରବିନ୍ଦ କଣ ମୂଳ କାହାଣୀକୁ ବଦଳେଇ ଦେଇଛନ୍ତି ନା ସେଥିରେ ଅନ୍ୟାନ୍ୟ ଚରିତ୍ର ଘଟଣାର ସଂଯୋଜନ କରିଛନ୍ତି?
उत्तर आम ये जाना जे व्यासंग कथित मूल कहानी को श्री अरविंद पूरा अक्षुण्ण रखिता या आपणार अपूर्व कवित्व और दिव्य सृजन शक्ति बल व्यापकता प्रदान से करते आपणार निगूढ़ अध्यात्म साधनार अनुभूति योग उपलब्धि विश्व दृष्टि ये सब को अवश्य संयोजित कर मूल कहानी को मते बदल ना कौन कौन सब परिवर्तन रही टिके टिके तार सूचना देले विषय टिके आमर धारणा दे पारे व्यासंग कहानी रे रही कथा वस्तु और घटना सकल एक कालानुक्रमिक वर्णन कालानुक्रमिक वर्णन माने गोटे घटना पर जमी प्रथम घटना तापर द्वितीय घटना यही अनुक्रम घटनार वर्णना रही अर्थात जमी वनवासर सूचना युधिष्ठिर एवं मार्कंडेय कथोपकथन तापर अश्वपति किभली यज्ञ करिसेंती संतान अश्वपति यज्ञ करिसेंती संतान प्राप्ति उद्देश्य आउ बरलाभ स्वरूप सावित्री जन्म होती सावित्री पति वरण करिसेंती अरण्य सत्यवान मृत्यु घटी आउ तापर जमंग सहित किभली साक्षात सावित्री सहित संलाप जमंग ठारू बरलाभ एवं से सत्यवान को फेरी पाई सत्यवान सहित बनर प्रत्यागमन कर घटनाकर क्रम एवं महाभारत सावित्री कालानुक्रमिक वर्णना रही मात्र श्री अरविंद सावित्री तार स्वतंत्रता श्री अरविंद किभली देखते कथा आम विचार करवा युधिष्ठिर मार्कंडेय चरित्र कौन अवधारणा ना घटनार वर्णना कालानुक्रमिक कहानी आरंभ अत्यंत नाटकीय कहानी पूरा क्लाइमेक्स शीर्ष बिंदु आरंभ होती यहाँ पाश्चात्य एपिक महाकाव्यर शैली अनुसरण कहुए इन मीडिया रेस माने हठात मझीरू कहानी मझीरू कहानी आरंभ हुए घटनार वर्णनार हठात मझीरू जोटा क्लाइमेक्स पॉइंट श्री अरविंद सावित्री को आरंभ कर अर्थात राति पाई आसुची दिव्य उषागम अंधार हटि जाउची धीरे धीरे चलचंचल एवं कर्म तत्पर हो उठी निबिड़ पृथ्वी सावित्री जागृति एवं आरंभ होता भयंकर दुखद दिवसटी विषय पूर्ण सचेतन अर्थात जो राति पाहुची एवं जो दिन आरंभ होती सी एक भयंकर दिवस एक दुखद दिन सावित्री विश्वादी when सत्यवान मस्ट तेणु केउठु आरंभ होती कथा जो दिन सत्यवान मृत्यु अवधारित से दिन ही कहानी आरंभ एवं यहाँ प्रथम पर्वर वर्णना दिव्य उषा द सिंबल डॉन व प्रतीक उषा द्वितीय सर्ग इश्यू समस्या कौन समस्या सावित्री जीवन तार उत्थापन है एवं कहानी गति कर केवल पूर्वान्न जाए अर्थात सकाळ आरंभ है राति आरंभ हो भोर ही आसुची एवं द्वितीय सर्ग पूर्वान्न पर्यटन सावित्री प्रस्तुत होती निजक प्रस्तुत कर वनगमन करेंगे आज सत्यवान मृत्यु अवधारित हम एवं सत्यवान मृत्यु हम मध्याह्न तेणु पूर्वान्न पर्यंत घटना गतिशील होती द्वितीय सर्ग पूरा स्थगित है कहानी श्री अरविंद से कहानी जो गतिशील होता जो बंद कर सस्पेंड कर कहानी फ्रीज कर गोटे फ्लैशबैक टेक्निक जोड़ा सिनेमा व्यवहार कराए विभिन्न उपन्यास नाटक से व्यवहार कराए फ्लैशबैक टेक्निक शैली अनुसरण कर पूर्व घटनावली अवतरणा कर अर्थात केमी सावित्री जो समस्या ये सब सृष्टि अश्वपति किभली भाव तपस्या कर सावित्री को प्राप्त होती वर स्वरूप सावित्री जन्म ग्रहण कर उपयुक्त बयस पतिर उपयुक्त पतिर अन्वेषण कर सत्यवान सहित साक्षात होती भाव सालु अरण्य आउ सत्यवान पति रूपे वरण कर राजप्रासाद को फेरी आसी बापा को जनइबा समय नारद उपस्थित थी नारद निदारुण भविष्यवाणी सत्यवान मृत्यु गोटे वर्ष पर
एवं तापर पर सावित्री विवाह ଶ୍ୱଶୁର ଘରକୁ ଯାଇଛନ୍ତି ସେ ଅରଣ୍ୟରେ ଯୋଉ ରହୁଛନ୍ତି ସେ ବିମତ୍ୟନ ସତ୍ୟବାନ ଏବଂ ତାଙ୍କର ରାଣୀ ସତ୍ୟବାନଙ୍କର ମା କିଭଳି ଭାବରେ ସାବିତ୍ରୀ ସେଠି ବନବାସୀର ଜୀବନ କଟେଇଛନ୍ତି ତାଙ୍କର ସେଠି ଯୋଗ କରିଛନ୍ତି ସାବିତ୍ରୀଙ୍କର ଯୋଗ ପ୍ରସ୍ତୁତ କରୁଛନ୍ତି ମୃତ୍ୟୁର ସାମ୍ନା କରିବା ପାଇଁ এই ସବୁ ବର୍ଣ୍ଣନା ଶ୍ରୀଅରବିନ୍ଦ ପୁରାପୁରି ବୁକ୍ 7 ପର୍ଯ୍ୟନ୍ତ ଅର୍ଥାତ୍ ବୁକ୍ 1 ର କେଣ୍ଟୋ 1 2 ରୁ ଆରମ୍ଭ ହେଇଛି ତାପରେ କାହାଣୀ ଯୋଉ ବନ୍ଦ ହେଇଥିଲା ଏ ଫ୍ଲାଶବ୍ୟାକ୍ ଟେକ୍ନିକ ରେ କଣ କଣ ଘଟଣା ସବୁ ଇତିମଧ୍ୟରେ ଘଟିଆ ସତ୍ୟବାନଙ୍କର ସେଇ ନିର୍ଦ୍ଦିଷ୍ଟ ମୃତ୍ୟୁର ଦିନ ପର୍ଯ୍ୟନ୍ତ ଏ ସବୁ ବର୍ଣ୍ଣନା ଶ୍ରୀଅରବିନ୍ଦ ବୁକ୍ 7 ପର୍ଯ୍ୟନ୍ତ କରିଛନ୍ତି 7ଟି ପର୍ବରେ କରିଛନ୍ତି ଅଷ୍ଟମ ପର୍ବରୁ ଯୋଉ କାହାଣୀ ବନ୍ଦ ହେଇଥିଲା ସ୍ଥଗିତ ହେଇଥିଲା ପ୍ରତିଚୁଡା ଅର୍ଥାତ୍ ସେଇଟା ହଉଛି ବୁକ୍ ଅଫ୍ ଡେଥ୍ ଯେମିତି ଅରଣ୍ୟରେ ସତ୍ୟବାନଙ୍କର ମୃତ୍ୟୁ ହେଇଛି ତେଣୁ ଏଇଭଳି ଭାବରେ ଆମେ ଦେଖିବା ଯେ ମୂଳ କାହାଣୀର କିଭଳି ବର୍ଣ୍ଣନା କାଳାନୁକ୍ରମିକ ବର୍ଣ୍ଣନା ଆଉ ଶ୍ରୀଅରବିନ୍ଦଙ୍କର ସାବିତ୍ରୀର ଯୋଉ ବର୍ଣ୍ଣନା ତାର ସ୍ୱତନ୍ତ୍ରତା ଏଥିରେ ମଧ୍ୟ ସୂଚିତ ହେଇଛି ତାପରେ ବିଭିନ୍ନ ଚରିତ୍ର ମାଧ୍ୟମରେ ଘଟଣା ମାଧ୍ୟମରେ ମଧ୍ୟ ଏଇ ସ୍ୱତନ୍ତ୍ରତାଟିକୁ ଆମେ ଲକ୍ଷ୍ୟ କରିପାରିବା ଯେ ବ୍ୟାସଙ୍କର ଅଶ୍ୱପତି ସେ ନିଃସନ୍ତାନ ଏବଂ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ସେ 18 ବର୍ଷ କାଳ ତପସ୍ୟା କରିଛନ୍ତି ବା ଯଜ୍ଞ ଇତ୍ୟାଦି କରିଛନ୍ତି କିନ୍ତୁ ଆଉ ଏଇଠି ବର୍ଣ୍ଣନା ହେଇଛି ତାଙ୍କର ସାବିତ୍ରୀ ବର ଭାବରେ ତାଙ୍କର ଯୋଉ ଦେବୀ ସାବିତ୍ରୀ ଆବିର୍ଭୂତ ହେଇଛନ୍ତି ଯଜ୍ଞର ଅଗ୍ନିରୁ ଏବଂ ତାଙ୍କୁ ବର ପ୍ରଦାନ କରିଛନ୍ତି ଏବଂ ତାଙ୍କର ଯୋଉ କନ୍ୟା ସାବିତ୍ରୀ ଜନ୍ମ ନେବେ ସେ ବିଷୟରେ ସେ ସୂଚନା ଦେଇଛନ୍ତି ଏଇ ଘଟଣା ବ୍ୟାସ ବର୍ଣ୍ଣନା କରିଛନ୍ତି ପ୍ରାୟ 20 ଶ୍ଲୋକ ଅର୍ଥାତ୍ 40 ଲାଇନ କିନ୍ତୁ ଏତିକି ଘଟଣା ଶ୍ରୀଅରବିନ୍ଦ ତାଙ୍କର ହେଇଯାଇଛି 10,972 ଲାଇନ କଣ ସେଥିରେ ଶ୍ରୀଅରବିନ୍ଦ ତାହେଲେ ବର୍ଣ୍ଣନା କରିଛନ୍ତି ଶ୍ରୀଅରବିନ୍ଦଙ୍କର ଯୋଉ ଅଷ୍ଟପତି ସିଏ ବି ନିଃସନ୍ତାନ କିନ୍ତୁ ସିଏ ସନ୍ତାନ ପ୍ରାପ୍ତି ପାଇଁ ତପସ୍ୟା କରୁନାହାନ୍ତି ସିଏ ତପସ୍ୟା କରୁଛନ୍ତି ସମଗ୍ର ମଣିଷ ଜାତିର ଉତ୍ତରଣ ପାଇଁ ଅଶ୍ୱପତି ହଉଛନ୍ତି ତପସ୍ୟାର ପ୍ରଭୁ ଲର୍ଡ ଅଫ ତପସ୍ୟା ଲର୍ଡ ଅଫ ସ୍ପିରିଚୁଆଲ ଏନଡେଭର ମଣିଷ ଭିତରେ ଯୋଉ ଆଧ୍ୟାତ୍ମିକ ଶକ୍ତି ରହିଛି ଆଧ୍ୟାତ୍ମିକ ପ୍ରୟାସ ଉଦ୍ୟମ ରହିଛି ମଣିଷ ଚେଷ୍ଟା କଲେ ଏଇ ମର୍ତ୍ତ୍ୟର ଚେତନା ସ୍ତରରୁ ନିଜକୁ ଅମର୍ତ୍ତ୍ୟ ଲୋକ ପର୍ଯ୍ୟନ୍ତ ବା ଅମୃତ ଲୋକ ପର୍ଯ୍ୟନ୍ତ ନିଜକୁ ନେଇଯାଇ ପାରିବ ତା ସାଧନା ବଳରେ ତାର ଉଦ୍ୟମ ବଳରେ ତପସ୍ୟା ବଳରେ ତାରି ପ୍ରତୀକ ହଉଛନ୍ତି ଅଶ୍ୱପତି ତେଣୁ ଅଶ୍ୱପତି ସାଧନା କରୁଛନ୍ତି ଖାଲି ଗୋଟେ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ସେ ସାଧନା କରୁଛନ୍ତି ସମଗ୍ର ଜଗତର କଲ୍ୟାଣ ପାଇଁ ସେ ହଉଛନ୍ତି କଲୋନିଷ୍ଟ ଫ୍ରମ ଦ ଇମୋର୍ଟାଲିଟି ସେ ଅମର ଲୋକରୁ ଆସିଛନ୍ତି ଏବଂ ମଣିଷ ଜାତି ପାଇଁ ତପସ୍ୟା କରୁଛନ୍ତି ମଣିଷ ଜାତିର ପ୍ରତୀକ ହେଇକି ମଣିଷ ଜାତିର ପ୍ରତିଭୁ ବା ପ୍ରତିନିଧି ହେଇକି ତପସ୍ୟା କରୁଛନ୍ତି ଏବଂ ଦିବ୍ୟଜନନୀଙ୍କୁ ସେ ପ୍ରାର୍ଥନା କରିଛନ୍ତି ବିଭିନ୍ନ ସେ ଯୋଉ ତାଙ୍କର ତପସ୍ୟା ଯୋଉଟା ଶ୍ରୀଅରବିନ୍ଦଙ୍କର ତପସ୍ୟା ସେ କିଭଳି ଭାବରେ ଚେତନାର ବିଭିନ୍ନ ସ୍ତର ପରେ ସ୍ତର ମ୍ୟାଟର ଉପରେ ଇନକନସାଇନ୍ସ ଉପରେ ଆରମ୍ଭ କରିକି ମ୍ୟାଟର ଜଡରୁ ପ୍ରାଣଲୋକ ପ୍ରାଣରୁ ମନରୁ ପୁଣି ଆହୁରି ବିଭିନ୍ନ ଯୋଉ ଆଧ୍ୟାତ୍ମିକ ଲୋକ ସକଳ ସବୁ ରହିଛି ସେଥିରେ ଯାଇକି ଦିବ୍ୟଜନନୀଙ୍କର ଯୋଉ ଅତିମାନସିକ ଜଗତ ଦିବ୍ୟଜନନୀଙ୍କ ଜଗତରେ ସେ ପ୍ରବେଶ କରିଛନ୍ତି ଦିବ୍ୟଜନନୀଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି ଏବଂ ସେ ତାଙ୍କୁ ବର ଦେଇଛନ୍ତି ଭିଜନ ଏଣ୍ଡ ଦ ବୁନ୍ ବା ସ୍ୱର୍ଗରେ ବର୍ଣ୍ଣନା କରାଯାଇଛି ଏବଂ ସେଇ କ୍ରମରେ ସେଇଠି ପ୍ରାର୍ଥନା କରିଛନ୍ତି ଯେ ମା କେତେ ଦିନ ମଣିଷ ଏଇଭଳି ଭାବରେ ଦୁଃଖ ସନ୍ତପ୍ତ ହେଇକି ରହିବ ଅଜ୍ଞାନଗ୍ରସ୍ତ ହେଇକି ରହିବ ମୃତ୍ୟୁର କବଳିତ ହେଇକି ରହିବ ତାର କଣ ନିଷ୍କୃତିର କୌଣସି ଉପାୟ ନାହିଁ ମା ତେଣୁ ତୁମେ ଆସ ମୁଁ ଜାଣେ ତୁମେ ଯଦି ଆସିବ ତୁମେ ଜଗତ ଜନନୀ ତୁମେ ସୃଷ୍ଟିର ତୁମେ ଏକା ତୁମେ ହଉଛ ଦିବ୍ୟ ପ୍ରେମ ଅମର ପ୍ରେମ ତୁମେ କେବଳ ଏଇ ମୃତ୍ୟୁର ନିଦାରୁଣ କବଳରୁ ମଣିଷକୁ ମୁକ୍ତ କରିପାରେ ସୃଷ୍ଟିକୁ ମୁକ୍ତ କରିପାରେ ଏବଂ ମଣିଷକୁ ଦିବ୍ୟ ଜୀବନ ପ୍ରଦାନ କରିପାରେ ତେଣୁ ତୁମ ପ୍ରତିଭକୁ ପଠାଅ ବା ତୁମେ ନିଜେ ଜନ୍ମ ଗ୍ରହଣ କର ତାପରେ ଦେବୀ ସାବିତ୍ରୀ ବା ଡିଭାଇନ ମଦର ଯିଏ ତାଙ୍କୁ ସେ ବର ପ୍ରଦାନ କରିଛନ୍ତି ତାରି ଭିତରେ ଏଇ ଯୋଉ ସାଧନା ଅଶ୍ୱପତିଙ୍କର ଏତେ ସ୍ତର ପରେ ସ୍ତର ଦେଇକି ଯୋଉ ଅନୁଭୂତି ଶ୍ରୀଅରବିନ୍ଦଙ୍କର ହେଇଛି ସେ ସବୁ ଅଶ୍ୱପତିଙ୍କର ଯୋଉ ସାଧନା ବୁକ୍ ଅଫ ଦ ଟ୍ରାଭେଲର ଅଫ ଦ ୱାର୍ଲଡ
ଯେମିତି ବିଭିନ୍ନ ବିଶ୍ୱ ପର୍ଯ୍ୟଟକ ବିଭିନ୍ନ ଜଗତ ସବୁ ରହିଛି ଅଦୃଶ୍ୟ ଜଗତ ସକଳ ତାର ପର୍ଯ୍ୟଟନ କରିଛନ୍ତି ସ୍ତର ପରେ ସ୍ତର ଅତିକ୍ରମ କରିକି ସେଇ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଭୂମିରେ ପ୍ରବେଶ କରିଛନ୍ତି ଦିବ୍ୟଜନଙ୍କୁ ସାକ୍ଷାତ କରିଛନ୍ତି। ଏ ସବୁର ବର୍ଣ୍ଣନା ପ୍ରାୟ 10,964 ଲାଇନରେ ଏଟା ଶ୍ରୀ ଅରବିନ୍ଦଙ୍କର ଆମେ କହିପାରିବା ତାଙ୍କର ବାୟୋଗ୍ରାଫି ସରି ଅଟୋବାୟୋଗ୍ରାଫି ଏଟା ତାଙ୍କ ଆତ୍ମଜୀବନୀକୁ ସେ ତାଙ୍କର ଯୋଗର ଅନୁଭୂତିକୁ ସେ ଲିପିବଦ୍ଧ କରିଛନ୍ତି। ତେଣୁ ଏଇଭଳି ଭାବରେ ଶ୍ରୀ ଅରବିନ୍ଦଙ୍କର ଅଷ୍ଟପଦୀ ଆଉ ବ୍ୟାସଙ୍କର ଅଷ୍ଟପଦୀ ବଡ ମହାଭାରତର ଅଷ୍ଟପଦୀ ଭିତରେ ଆମେ ଏଇ ପାର୍ଥକ୍ୟଟିକୁ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ଯେ ଶ୍ରୀ ଅରବିନ୍ଦଙ୍କର ଅବଶ୍ୟ ବିଷୟ ସୂଚନା ଅନୁସାରେ ଆମେ ପୁଣିଥରେ ସାରିବା କଥା କାରଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଆଉ ଟିକେ ଟିକେ ଖାଲି ମୁଁ ସୂଚନା ଦେଇଯାଏ ଯେ ଶ୍ରୀ ଅରବିନ୍ଦଙ୍କର ଯୋଉ ବୁକ୍ ଅଫ୍ ଲଭ୍ ପ୍ରେମର ପର୍ବ ସେ ପର୍ବଟି ମହାଭାରତରେ ବର୍ଣ୍ଣନା ଟିକେ ଖାଲି ସୂଚନା ତାର ରହିଛି। କିନ୍ତୁ ଶ୍ରୀ ଅରବିନ୍ଦ କିଭଳି ଭାବରେ ସାବିତ୍ରୀ ନିଜର ପତିଙ୍କୁ ଅନ୍ୱେଷଣ କରିଛନ୍ତି ଏ ଯୋଉ ଡେଷ୍ଟିନ୍ଡ ପ୍ଲେସ୍ ଯୋଉ ବିଧି ନିର୍ଦ୍ଧାରିତ ଯୋଉ ବର୍ଣ୍ଣର ସେ ନିର୍ଦ୍ଦିଷ୍ଟ ସ୍ଥାନ ଯୋଉଠି ସାବିତ୍ରୀଙ୍କ ସହିତ ସତ୍ୟବାନଙ୍କର ଭେଟ ହେବ ତାର ଯୋଉ ସୁନ୍ଦର କାବ୍ୟିକ ବର୍ଣ୍ଣନା ଆଉ ସାବିତ୍ରୀଙ୍କ ଯୋଉ ଅନୁଭୂତି ଏ ସବୁର ଏବଂ ତାଙ୍କର ଯୋଉ ଗାନ୍ଧର୍ବ ବିବାହ ଆକାଶର ସୂର୍ଯ୍ୟ ଏବଂ ପ୍ରକୃତିର ବୃକ୍ଷଲତା ପାହାଡ ଏଇମାନଙ୍କର ଉପସ୍ଥିତିରେ ଏମାନେ ସବୁ ସାକ୍ଷୀ ରହିଛନ୍ତି। ତା ଭିତରେ ଯୋଉ ବନ ଫୁଲର ମାଳାଟିଏ କରି ସତ୍ୟବାନଙ୍କୁ ଅର୍ପଣ କରିଛନ୍ତି ଏବଂ ଉଭୟକୁ ବରଣ କରିଛନ୍ତି ତା ଭିତରେ ନିଷ୍ପତ୍ତି କରିଛନ୍ତି ସତ୍ୟବାନ ଏବେ ତାଙ୍କର ପତି। ତେଣୁ ଏଇ ସବୁ ଘଟଣା ଯୋଉ ବୁକ୍ ଅଫ୍ ଲଭ୍ ବା ପ୍ରେମର ପର୍ବରେ ସବୁ ବର୍ଣ୍ଣନା କରାଯାଇଛି ସେଟା ମୂଳ ଉପାଖ୍ୟାନରେ ଏଇ ସବୁର ବର୍ଣ୍ଣନା ଅନୁପସ୍ଥିତ ଆମେ ଦେଖିବା। ଆଉ ତାପରେ ଶ୍ରୀ ଅରବିନ୍ଦ ସତ୍ୟବାନଙ୍କୁ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର ଯୋଉ ବର୍ଣ୍ଣନା ଦେଇଛନ୍ତି ସେ ମହାଭାରତରେ କିଛି ତାର ବିଶେଷ ସୂଚନା ନାହିଁ ଟିକେ ଟିକେ ଖାଲି ଗୋଟିଏ ଦୁଇଟି ଶବ୍ଦରେ ଯାହା ନାରଦ କହିଲା ବେଳେ ସତ୍ୟବାନଙ୍କ ବିଷୟରେ ଅତ୍ୟନ୍ତ ଉତ୍ତମ ସାଧକ ଇତ୍ୟାଦି ଇତ୍ୟାଦି ବିଷୟରେ ଟିକେ ସେ ସୂଚନା ଦେଇଛନ୍ତି ସତ କିନ୍ତୁ ଶ୍ରୀ ଅରବିନ୍ଦ ଯେଭଳି ଭାବରେ ସତ୍ୟବାନଙ୍କର ବର୍ଣ୍ଣନା କରିଛନ୍ତି ସେସବୁ କଥା ମୂଳ ମହାଭାରତରେ ମୋଟେ ନାହିଁ। ତାପରେ ଆମେ ଦେଖିବା ଯେ ବ୍ୟାସଙ୍କ ଉପାଖ୍ୟାନରେ ରାଣୀ ମାଳବୀଙ୍କର ବିଶେଷ କୌଣସି ଭୂମିକା ନାହିଁ ଯଦିଓ ରାଣୀ ମାଳବୀଙ୍କର ତା ଉଲ୍ଲେଖ ରହିଛି ଯେ ଅଷ୍ଟପତିଙ୍କର ରାଣୀ ଯିଏ ମାଳବୀ ଶ୍ରୀ ଅରବିନ୍ଦ କିନ୍ତୁ ମାଳବୀ ଏଇ ନାମ ହିଁ ତା ଭିତରେ କୌଣସି ଆମେ ଦେଖିବାକୁ ପାଉନା ଆମେ କେବଳ ଅଷ୍ଟପତିଙ୍କର କୁଇନ୍ ବା ରାଣୀ ଭାବରେ ତାଙ୍କର ଉଲ୍ଲେଖ ରହିଛି। କିନ୍ତୁ ବ୍ୟାସଙ୍କ ଉପାଖ୍ୟାନରେ ରାଣୀ କେବଳ ଉପସ୍ଥିତ ରହିଛନ୍ତି ନାରଦ ଯେତେବେଳେ ଭବିଷ୍ୟବାଣୀ କରୁଛନ୍ତି ସେ ସେଠି କେବଳ ନିରବ ଦ୍ରଷ୍ଟା ଯେମିତି କ୍ଲାସିକାଲ ଆଇଡିଆଲ ର ପତ୍ନୀ ମାନେ ଆଉ ସ୍ୱାମୀ ସବୁ କଣ କରନ୍ତି ନିର୍ଣ୍ଣୟ ଯାହା ସବୁ କରନ୍ତି ନିଷ୍ପତ୍ତି ନିଅନ୍ତି ସେ କେବଳ ସେଥିରେ ହଁ ଟିଏ ମାରନ୍ତି ନିରବ ଦ୍ରଷ୍ଟା ସେମାନେ। ଆଉ ଏଠି ବି ସେମିତି ବ୍ୟାସଙ୍କ ମହାଭାରତ କିନ୍ତୁ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣିତ ମହାକାବ୍ୟ ସାବିତ୍ରୀର ଯୋଉ ଅଷ୍ଟପତିଙ୍କର ରାଣୀ ସେ କିନ୍ତୁ ଅତ୍ୟନ୍ତ ସକ୍ରିୟ ଆଲୋଚନାରେ ସକ୍ରିୟ ଏବଂ ତାଙ୍କର ଅବଶ୍ୟ ମାନବୀୟ ଦୁର୍ବଳତା ରହିଛି ସାବିତ୍ରୀଙ୍କ ପ୍ରତି ତାଙ୍କ ଭିତରର ଯୋଉ ଦୁର୍ବଳତା ଜଣେ ଝିଅଟିଏ ମୋର ଯେ ବୈଧବ୍ୟଗ୍ରସ୍ତ ପାଇଁ ତାଙ୍କ ଭିତରେ ଯୋଉ ବିଚଳନ ଏସବୁ ଅବଶ୍ୟ ରହିଛି କିନ୍ତୁ ସେ ହିଁ ହଉଛନ୍ତି ଭାଗ୍ୟ ମଣିଷର ନିୟତି ତାର ସ୍ୱତନ୍ତ୍ର ଇଚ୍ଛା ବା ଡେଷ୍ଟିନି ଆଣ୍ଡ ଫ୍ରି ୱିଲ୍ এই ବିଷୟରେ ପ୍ରଶ୍ନ ରାଣୀ ହିଁ ପଚାରିଛନ୍ତି। ଅଶ୍ୱପତି ମଧ୍ୟ ସେଟା ଅଂଶଗ୍ରହଣ କରିଛନ୍ତି କିନ୍ତୁ ମୁଖ୍ୟତଃ ଯୋଉ ସାବିତ୍ରୀଙ୍କର ମା ସେ ହିଁ ମଣିଷର ଭାଗ୍ୟ କାହିଁକି ମଣିଷର ଏଇଭଳି ଭାଗ୍ୟ କାହିଁକି ମଣିଷ ଏମିତି କଣ ନିୟତିଗ୍ରସ୍ତ ହେଇକି ରହିଛି କାହିଁକି ନିୟତି ନିର୍ଦ୍ଧାରିତ ତାର ମଣିଷର କଣ ସ୍ୱତନ୍ତ୍ର ଇଚ୍ଛା ନାହିଁ ଭଗବାନ ବୋଲି କଣ କିଛି ନାହାନ୍ତି ଭଗବାନ କଣ ଏଠି ଅସହାୟ ଏଇଭଳି ଭାବରେ ସେ ଦୀର୍ଘ ଆଲୋଚନା କରିଛନ୍ତି ନାରଦଙ୍କ ସହିତ ଯୋଉଟା କି ଶ୍ରୀ ଅରବିନ୍ଦଙ୍କର ବୈଶିଷ୍ଟ୍ୟ ଆମେ ଦେଖୁ ଏବଂ ମଣିଷ ଜୀବନରେ କିଭଳି ଭାବରେ ତାର ପ୍ରଭାବ ପଡୁଛି ନିୟତିର ପ୍ରଭାବ ତାର କ୍ରିୟା এই ସମ୍ପର୍କରେ ପ୍ରଶ୍ନ ଉଠେଇଛନ୍ତି ଏବଂ ନାରଦ ତାଙ୍କ ପ୍ରଶ୍ନର ବିଦୁଷୀ ରାଣୀ ନିଶ୍ଚିତ ଭାବରେ ହେଇଯିବେ ମଣିଷ ଜୀବନକୁ ତର୍ଜମା କରିଛନ୍ତି ମଣିଷ ଜୀବନକୁ ଅଙ୍ଗ ନିଭେଇଛନ୍ତି ଏବଂ ସମଗ୍ର ମଣିଷ ଜାତିର ଗୋଟେ କଣ ବ୍ୟାକୁଳ ହେଉଥିବା ନିୟତିରେ କବଳିତ ହେଉଥିବା ଛଟପଟ ହେଉଥିବା ଗୋଟିଏ ଆତ୍ମା ଗୋଟେ ପ୍ରତିନିଧିତ୍ୱ କରିଛନ୍ତି ରାଣୀ ଏବଂ ନାରଦ ତାଙ୍କର ପ୍ରଶ୍ନର ଉତ୍ତର ଅବଶ୍ୟ ଦେଇଛନ୍ତି
तेणु व्यासଙ୍କ उपाख्याନରେ ଏଇ କଥାଟାର ଉଲ୍ଲେଖ ନାହିଁ ଶ୍ରୀଅରବିନ୍ଦ ଯାହାର ଉଲ୍ଲେଖ କରିଛନ୍ତି ସାବିତ୍ରୀ। ତାପରେ ଆଉ ଗୋଟେ ଦେଖିବା ଆମେ ଯେ ବ୍ୟାସଙ୍କ ନାରଦ ଆଉ ଶ୍ରୀଅରବିନ୍ଦଙ୍କର ନାରଦ। ବ୍ୟାସଙ୍କ ନାରଦ ସେଠି ଯୋଉ ରାଜସଭାରେ ଆସି ଉପସ୍ଥିତ ରହିଛନ୍ତି ଏବଂ ସତ୍ୟବାନଙ୍କର ମୃତ୍ୟୁ ବିଷୟରେ ଯୋଉ ଭବିଷ୍ୟବାଣୀ ସେଠି ଉପସ୍ଥାପିତ କରିଛନ୍ତି ସେତିକିରେ ନାରଦଙ୍କର ପ୍ରାୟ କାର୍ଯ୍ୟ ସରିଛି। କିନ୍ତୁ ଶ୍ରୀଅରବିନ୍ଦ ଯେଭଳି ଭାବରେ ନାରଦଙ୍କର ବର୍ଣ୍ଣନା ଦେଇଛନ୍ତି, ନାରଦ କିଭଳି ଭାବରେ ସ୍ୱର୍ଗରୁ ଅବତରଣ କରି ଆସୁଛନ୍ତି ଅଶ୍ୱପତିଙ୍କର ରାଜସଭା, ଆଉ ତାପରେ ଅଶ୍ୱପତି ଏବଂ ନାରଦଙ୍କ ଭିତରେ ଅଶ୍ୱପତି ଏବଂ ଅଶ୍ୱପତିଙ୍କର ରାଣୀ ମାଳବୀ ତାଙ୍କର ଯୋଉ ପ୍ରଶ୍ନୋତ୍ତର ଦ ୱାର୍ଡ ଅଫ ଫେଟ୍, ପ୍ରୋବ୍ଲେମ ଅଫ ପେନ୍, ଏଇ ସବୁ ବିଷୟରେ ସେ ନାରଦ ହିଁ ମହାନ ଦିବ୍ୟଦ୍ରଷ୍ଟା, ମହାନ ଜ୍ଞାନୀ। ସେ ନିୟତିର ଧାରା ବିଷୟରେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଅଶ୍ୱପତି ଏବଂ ରାଣୀ ସେ ନିୟତିର ଧାରା ବିଷୟରେ ଏବଂ ମଣିଷ ଜୀବନରେ ଦୁଃଖର ଯୋଉ ସମସ୍ୟା ଗଭୀର ଦାର୍ଶନିକ ଆଲୋଚନା କରିଛନ୍ତି, ଦାର୍ଶନିକ ଉତ୍ତର ପ୍ରଦାନ ଅତି ଚମତ୍କାର ଭାବରେ ବୁଝି ହେଇଯିବ। ମାନେ ଯଦି ଜଣେ ପଢିବ ବୁଝି ହେଇଯିବ, କିଛି ଅସ୍ପଷ୍ଟତା ସେଥିରେ ନାହିଁ। ଯିଏ ଟିକେ ଇଂଲିଶ ସାଧାରଣ ଭାବରେ ଜାଣିଯିବ ସେ ବୁଝିପାରିବ ଏବଂ କିଭଳି ଭାବରେ ମଣିଷ ଯନ୍ତ୍ରଣା ଏବଂ ନିୟତିର କବଳରୁ ନିଷ୍କୃତିର ମାର୍ଗ ପାଇପାରିବ ତାର ନିର୍ଦ୍ଦେଶ ଦେଇଛନ୍ତି ନାରଦ। ତ ନାରଦଙ୍କର ଭୂମିକା, ନାରଦଙ୍କର ବର୍ଣ୍ଣନା ଶ୍ରୀଅରବିନ୍ଦ ସାବିତ୍ରୀରେ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଅତ୍ୟନ୍ତ ସେଠି ଯୋଉଟା ବ୍ୟାସଙ୍କ ମହାଭାରତରେ ନାରଦଙ୍କର ଭୂମିକା ଅତି ନଗଣ୍ୟ, ବେଶୀ କିଛି ବର୍ଣ୍ଣନା ନାହିଁ, କେବଳ ଭବିଷ୍ୟବାଣୀ କରି ତାଙ୍କର ଭୂମିକା ସୀମିତ ସେଠି ରହିଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଅଲଗା। ତାପରେ ଆଉ ଟିକେ ସୂଚନା ମୁଁ ଦେବି ଯେ ବ୍ୟାସଙ୍କ କାହାଣୀରେ ଯେ ସାବିତ୍ରୀ ତ୍ରିରାତ୍ର ବ୍ରତ କରିଛନ୍ତି, ଅର୍ଥାତ୍ ସତ୍ୟବାନଙ୍କର ଯୋଉ ଦିନ ମୃତ୍ୟୁ ତାର ପୂର୍ବ 3 ଦିନ ଧରିକି ସେ ଗୋଟିଏ ଜାଗାରେ ଠିଆ ହୋଇ ଉପବାସ କରି ସମ୍ପୂର୍ଣ୍ଣ ନିଷ୍ଠା କାଷ୍ଠାରେ ଯୋଉ ବ୍ରତ କରିଛନ୍ତି ସେଟା ବ୍ୟାସଙ୍କ ମହାଭାରତ। କିନ୍ତୁ ଶ୍ରୀଅରବିନ୍ଦଙ୍କର ଲେଖନୀରେ ଏଇ 3 ଦିନ ନୁହେଁ, ପୁରାପୁରି ସମଗ୍ର ଜୀବନ ତାଙ୍କର ସାବିତ୍ରୀଙ୍କର ସମଗ୍ର ଜୀବନ ମାନେ ମୁଁ କହୁଛି ଯେ ତାଙ୍କର ଯୋଉ ଦାମ୍ପତ୍ୟ ଜୀବନର ଯୋଉ ଆରମ୍ଭ 1 ବର୍ଷ, କାରଣ ସେ ଜାଣିଛନ୍ତି 1 ବର୍ଷ ପରେ ସତ୍ୟବାନଙ୍କ ମୃତ୍ୟୁ ଅବଧାରିତ, ଅର୍ଥାତ୍ ସେ ସାରା ବର୍ଷ ନିଜ ଭିତରେ ସେ ଦୁଃଖକୁ ଲୁଚେଇ ରଖିଛନ୍ତି, କାହାରିକୁ କହିବାକୁ ଦେଇନାହାନ୍ତି। ଦୈନନ୍ଦିନ ଦାମ୍ପତ୍ୟ ଜୀବନର ସମସ୍ତ ଗାରସ୍ୟ ଜୀବନର ସମସ୍ତ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରୁଛନ୍ତି। ତାଙ୍କ ସ୍ୱାମୀଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରେ ସେ ଦାରୁଣ ଦୁଃଖଟିକୁ ସେ କଣ ଲାଳିତ କରିକି ରଖିଛନ୍ତି ଏବଂ କେମିତି ସାମ୍ନା କରିବେ ସେଇଥିପାଇଁ ସେ ପୁରାପୁରି ଯୋଗ ସାଧନା କରୁଛନ୍ତି। ତେଣୁ ଏ 3 ରାତ୍ରିର ଯୋଉ ବ୍ରତ ମହାଭାରତରେ ସାବିତ୍ରୀଙ୍କର ସେଇଟା ହଉଛି ପରିଣତ ହେଇଛି ସାବିତ୍ରୀଙ୍କର ଯୋଗ, ଯୋଗ ସାବିତ୍ରୀ। କିଭଳି ଭାବରେ ସେ ଅନ୍ତରାତ୍ମାକୁ ଆବିଷ୍କାର କରିଛନ୍ତି, ସେ ସବୁ ତାଙ୍କ ଅନ୍ତରାତ୍ମାରେ ଥିବା ବିଭିନ୍ନ ଶକ୍ତିର ସବୁ ସନ୍ଧାନ ପାଇଛନ୍ତି। ଏଇସବୁ ବିଷୟରେ ଯୋଉ ବିଶେଷ ଭାବରେ ତନ୍ତ୍ର ସାଧନା, ଶକ୍ତିର ଉପାସନା ବର୍ଣ୍ଣନା ଶ୍ରୀଅରବିନ୍ଦ ଦେଇଛନ୍ତି ସାବିତ୍ରୀଙ୍କର ଯୋଗ, ଯୋଉଟାକି ମହାଭାରତରେ ଖୁବ ଅଳ୍ପ କେତୋଟି ଲାଇନରେ ସବୁ ତାର ବର୍ଣ୍ଣନା ରହିଛି। ତାପରେ ବ୍ରତର 4ଥ ଦିନ ଯୋଉ ସତ୍ୟବାନଙ୍କ ମୃତ୍ୟୁର ଦିନ ବ୍ୟାସଙ୍କର ସାବିତ୍ରୀରେ ସେ ଯାହା ବର୍ଣ୍ଣନା ରହିଛି, ସକାଳୁ ସକାଳୁ ଦେବତା ମାନଙ୍କୁ ସେ ପୂଜା ଅର୍ଚ୍ଚନା କରିଛନ୍ତି ଆଉ ବନକୁ ଯିବେ ସତ୍ୟବାନଙ୍କ ସହିତ। ତେଣୁ ଦେବତା ମାନଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି, ଅନ୍ୟମାନଙ୍କର ସବୁ ମୁନି ଋଷି ମାନଙ୍କର ଶାଶୁ ଶ୍ୱଶୁରଙ୍କର ସେ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଶ୍ରୀଅରବିନ୍ଦଙ୍କ ସାବିତ୍ରୀରେ ଟିକେ ଭିନ୍ନତା ଦେଖିବା ଯେ ବ୍ୟାସଙ୍କ ସାବିତ୍ରୀରେ ସତ୍ୟବାନ ହେଉଛନ୍ତି ଚିତ୍ରକର, ସେ ଅଶ୍ୱର ଚିତ୍ରକଳା କରିଛନ୍ତି, ଘୋଡା ମାନଙ୍କର ଚିତ୍ର ବହୁତ ସୁନ୍ଦର କରିବେ। କିନ୍ତୁ ଶ୍ରୀଅରବିନ୍ଦଙ୍କ ସାବିତ୍ରୀରେ ସେ ଟିକେ ବର୍ଣ୍ଣନା କରିଛନ୍ତି ଯେ ସେ ହଉଛନ୍ତି ସ୍କଲ୍ପଚର, ଜଣେ ସ୍ଥପତି ଏବଂ ସେ ଗୋଟେ ଦୁର୍ଗାଙ୍କର ମୂର୍ତ୍ତି ଗଢିଥିଲେ, ଗୋଟେ ପଥରରେ ଦୁର୍ଗାଙ୍କର ମୂର୍ତ୍ତି ଖୋଦନ କରିଥିଲେ ଏବଂ ଯୋଉଦିନ ବନକୁ ଯିବେ ମୃତ୍ୟୁ ସତ୍ୟବାନଙ୍କର ହବ ସେଇଦିନ ସାବିତ୍ରୀ ଦୁର୍ଗା ମାତାଙ୍କର ପୂଜା କରିଛନ୍ତି ଆଉ ତାପରେ ବନଗମନ କରିଛନ୍ତି ସତ୍ୟବାନଙ୍କ ସହିତ। ଆଉ ସେଠି ଯୋଉ ସତ୍ୟବାନ ଏବଂ ସାବିତ୍ରୀଙ୍କର ଯୋଉ ମୃତ୍ୟୁର ସଂଳାପ, ମୁଁ ସଂକ୍ଷେପ କରିଦେଉଛି କାରଣ କାହାଣୀ ଆଉ ଏତେ ବେଶୀ ଆମେ ଲମ୍ବେଇ ପାରିବାନି। ତାପରେ ମୃତ୍ୟୁ ଏବଂ ସାବିତ୍ରୀଙ୍କର ଯୋଉ ସଂଳାପ ଭଲକି ବା ଡାଇଲଗ ହେଇଛି, ଡିବେଟ୍ ଅଫ ଲଭ୍ ଏଣ୍ଡ ଡେଥ୍, ତାଙ୍କର ଯୋଉ ତର୍କ ବିତର୍କ ଇଏ ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ବ୍ୟାସଙ୍କର ଜମ ଅବଶ୍ୟ ଜଣେ ଧର୍ମନିଷ୍ଠ ସତ୍ୟନିଷ୍ଠ ନୀତିବାନ ଧର୍ମରାଜ ଆଉ ଦାନଶୀଳ ବରଦାତା, କିନ୍ତୁ ଶ୍ରୀଅରବିନ୍ଦଙ୍କର ମୃତ୍ୟୁ ଦେବତା ଶ୍ରୀ ବାବା ଇଏ ନାସ୍ତିକ
महाईश्वर मूर्तिमंत उपस्थिति निश्चितनार अवतार सी महाविज्ञ महापंडित तर्क प्रवण आ मनुष्यर असहायतार सी किंतु व्यंगकारी मनुष्य को निर्दिष्ट गोटे निष्ठुर निष्करुण नियम रक्षक तारी से बंधन से बांधा सब चाहती मनुष्य को एवं से भयंकर रूपधारी विवर्तन प्रतिरोधी कारण से निश्चित अवश्य भगवान दायित्व एक संपादन किंतु से निर्दिष्ट निश्चितनार जो नियम सब रही तार भीतर सृष्टि को बांधा चेष्टा किंतु श्रीअरविंदर जो वर्णना रही जमंकर ये भाव वर्णना सी जम को भितर गोटे महाविज्ञ पंडित अत्यंत तर्कवादी भीषण तर्क जानी एवं सावित्री कथा को बारंबार खंडन कर सावित्री भी कम नुहति सावित्री स्वयं दिग्विजयरणी सी जमंकर समस्त गोटे नास्ति सूचक सत्य सी जीवन जो सत्य को उपस्थापित कर गोटे नेगेटिव ट्रुथ से नास्ति सूचक सत्य को सावित्री बारंबार अस्थि सूचक सत्य खंडन कर देखा व्यासंकर महाभारत रे सावित्री को बरदान समय जम जिते शतपुत्र जननी होगा बर दे मागी शतपुत्र जननी होगा बर दे जम अवश्य असहाय भाव कही तेणु से जेहेतु जन धर्मनिष्ठ धर्मराज तेणु निजर वाक्य को निजे विरोध करें ना अतएव से सत्यवान को फेरे किंतु एठी अरविंद सावित्री से पूरा पूरी सावित्री मृत्यु सहित संघर्ष डिफिट कर पराजित कर जम अस्वीकार कर तुम्हें से तुम कथार जना जाऊँगी जना पड़ी तुम्हें हूँ महाशक्ति किंतु तुम्हें तुम रूप देखा मत मुझे जानी तुम्हें से महाशक्ति आसीच मनुष्य को मृत्यु कबल उद्धार करने सावित्री स्वरूप प्रकटन कर जम तथापि देखिकी भी अधिका भाया व्यवहार कर अवज्ञा कर पूरा पूरी मान नछोड़ बंदा अर्थात निजे माने नईवा को स्वीकार कर अनमनीय रही समय सावित्री शक्ति पूरा पूरी अग्नि से कालिलिहान शक्ति घेरी जाऊँगी प्रचंड चाप माँ दौरान एवं जम किभली भांगी पड़ुं निश्चितनार गर्भ को से आश्रय पलायन कर अर्थात मृत्यु परास्त दिव्य शक्ति पाखे प्रेमर शक्ति पाखे जोटा कि वर्णना मोटे महाभारत सावित्री मूल काव्य मूल कहानी शेष को शेष कर मात्र 10 मिनिट रही प्रश्नोत्तर कार्यक्रम रही व्यासंग सावित्री जो शेष को मृत्यु पर विजय हासिल कर सावित्री साक्षात परमंक सहित जोटा कि मोटे मूल महाभारत कहानी ना सुप्रीम सहित साक्षात्कार एवं सुप्रीम परम दिव्य परम चेतना सावित्री को सत्यवान को आमंत्रण कर सावित्री को यही सावित्री कहीं से दुख संतप्त अज्ञानग्रस्त मृत्यु कबलित मृत्यु जगत को तुम्हें कौन फेरी तुम्हें आस सत्यवान सहित बुक ऑफ द एवरलास्टिंग डे रे वर्णना ये शाश्वत दिवस जोटी केबे राति हुए ना दुख ना जंत्रणा ना सेमती एक चिरंतन आनंदर राज्य रे तुम्हें यही निवास कर स्वामी सहित किंतु सावित्री नम्रतार सहित परम प्रत्याख्यान कर मु खाली मो नुहे मु केवल निज मु सत्यवान को फेरी पाई ना सत्यवान होती मानवर आत्मा एक मृत्युर कबल थे मृत्युर कबल जो मु रक्षा कर भगवत करुणार रक्षा पाई तेणु समग्र मनुष्य जातिर मुक्ति पाई समग्र मनुष्य हूँ सत्यवान आम भीतर आत्मा हूँ सत्यर धारण कर सत्य को तेणु आम प्रत्येक हूँ सत्यवान कि आम ये मृत्युर कबलित तेणु सत्यवान मृत्युर मुखर उद्धार करने रक्षा करने सावित्री जो आसी अवतार नहीं दिग्विजयरणी तेणु सावित्री से कहते मुझे तो मुक्ति पाई सत्यवान को लेकिन आनंद लोक रही पारि किंतु सॉरी मु रही पारि किंतु चाहूँ कारण मुझे सुखरे रही अथच अन्य मोर जो भाई भौणी माने मनुष्य जाति से जदि से दुख भितर थे
तेबे मु सेतरे संतुष्ट हेई परिबे ना। जो वर मते प्रदान करूछथि से वर को मु नम्रतार सहित प्रत्याख्यान करूछि। एवं सावित्री गोटे फेमस लाइन रही जे इम्परफेक्ट इज द जॉय नॉट शेयर्ड बाय ऑल। जो वर हमको कहउछथि हे प्रभु एटा निश्चित जे एठी रहिबाटा आनंददायक ई भूमि रे, कारण ये आनंदर जगत, ये आनंद भूमि रे अवस्थान करबा निश्चित भाव रे गोटे सुख एवं सौभाग्यर विषय। इम्परफेक्ट इज द जॉय नॉट शेयर्ड बाय ऑल। एथिरे मु आ मोर स्वामी सत्यवान से बेटा आमे ए ताको शेयर करू से जॉय, किंतु सेतर समस्त तो सहभागी हेई परिबेनी। सबु मनुष्यंकर जानकर आमे प्रतिनिधि हेई आसीछु से तो तेणु से आनंद इम्परफेक्ट आनंद सत, किंतु इम्परफेक्ट आनंद इम्परफेक्ट आनंद मु चाहूँ परफेक्ट जॉय परफेक्ट आनंद। तेणु सबु मनुष्य मते ता प्रदान कर परम बहुत खुशी होती। भविष्य कौन चित्र हम मनुष्य समाज मनुष्यर जीवन किभली भाव में बदल किभली भाव में मनुष्य किभली जीवन लाभ कर कौन कौन घटो कि भाव में सुपरमेंटल रेस आस इत्यादि सब वर्णना श्रीअरविंद पूरापूरी अनर्गल भाव में निर्वरण कर वर्णना करमती गोटे शैंपेन बोतल रु जमी उछुड़ी पड़े पूरापूरी से भाव में श्रीअरविंद डिक्टेशन दौले लिखिपार नते निर्वरण लिखुते डिक्टेशन दौले धाड़ी पर धाड़ी धाड़ी पर धाड़ी अनर्गल भर काले बाहर तेना तार चित्र जहाँ सब दि जाए मोटे व्यासंग महाभारत से सब कथा कारण व्यासंग महाभारत कहानी केवल गोटे कौन किंवदंती केवल आख्यान उपाख्यान, किंतु श्रीअरविंद सावित्री हूँ प्रतीक ये खाली केवल ए लिजेंड एंड सिंबल यह किंवदंती एक उपाख्यान पद, किंतु यह एक प्रतीक समग्र मनुष्य भविष्य से प्रतीक तार भर विश्वसित है। तेणु ये भाव में आम देखा श्रीअरविंद महाकाव्य सावित्री जो स्वतंत्रता मूल महाभारत कहानी ठार आउ तृतीय कथा तृतीय प्रश्न आम पर केतबेले आलोचना करवा एतिक आम आलोचना को आम रखा से दुई प्रश्न पर आधारित आमर ये आलोचना आउ मात्र प्रश्न 5-7 मिनिट मात्र जदि किसी प्रश्न थी भाई भाई मानकर। हाँ भाई गोटे प्रश्न थिला भाई गनाइलरू कपिल भाईंकर जे आमे जानिछु सावित्री जमंक उपरे विजय लाभ करी मृत्यु उपरे विजय हासिल करी मृत्यु को जय लाभ करथिले। श्रीअरविंद सावित्री रे कौन से ही अमरत्वर कथा कह जाइछि कि तबे अमर हाँ तबे अमरत्वर हाँ भाई तबे अमरत्वर यथार्थ स्वरूप कौन? अमरत्व कहले साधारण भाव में आम जो भाव में प्रथम आगे धरी नबू देहर तो अमरत्व हूँ प्रथमतः गोटे चेष्टा अमरत्व जोटा कि साइकिक रियलाइजेशन हेले से अमरत्व उपलब्धिटा प्रथम आसे अर्थात दैहिक अमरत्व आसी न थाए किंतु जितेबाला जड़े चैत्य सत्ता को उपलब्धि करे चैत्य आविष्कार करे चैत्य जेहेतु गोटे अमर चेतना तेणु सी अमृत चेतनाटा निज भर उत्पाद मनुष्य मृत्यु को मोटे भय करे पूर्ण सचेतन भी जे मुझी मु रही से अमरत्वर बोधटा प्रथम आसे एवं शेष को जिते कौन गोटे सुपरमेंटाल रेस आसो से गोटे शारीरिक अमरत्वर तेणु तार इंगित श्रीअरविंद से वर्णना कर तेणु अमरत्व आम हटाई एकाथर पूरा कौन देह स्तर को चली आम आम बुझुचु जे बोधे नमरी मान मोटे मरबनी देहटा जमी थी सेमती ना ये देहर मृत्यु अवधारित ये गोटे दिव्य देह गोटे नस्टिक बीइंग जो माँ जो भाव में कौन जो नोट्स हुए जेनरी जो वर्ण से दिव्य शरीर किसी झलक देते पुरुषर हेनी कि स्त्री हेनी कि आलोकित आलोकमय एक शरीर एक नमनीय शरीर से जो सुंदर दिव्य शरीर वर्णना देते से मृत्यु कौन मृत्यु पर पूर्ण विजय से शरीर सी अवश्यंभाव रही विलय नहीं शरीर सी जाए बहुत शेष पर्याय तेणु से दृष्टि आम कथा विचार करवा। हाँ भाई अमरत्वर उपलब्धिटा हूँ जो चैत्य उपलब्धि जो सेन्सटा आमको दब मोटे मृत्यु भय के
ଯେ ମୁଁ ତ ଅଛି ସବୁବେଳେ ଚିରନ୍ତନ ଭାବରେ। ଗୀତାରେ ଯେମିତି ବର୍ଣ୍ଣନା କରାଯାଇଛି ଡ୍ରେସ ଟା ପୁରୁଣା ହେଇଗଲା ମୁଁ ତାକୁ କିଣିଦେବି। ଦେହଟା ଯେମିତି ଗୋଟେ ଦେହ ଛାଡିକି ଆଉ ଗୋଟେ ଦେହକୁ ମର ଏଇ ସଚେତନ ଆମେ ଗୀତାରେ ଶୁଣୁଛୁ କିନ୍ତୁ ଉପଲବ୍ଧିରେ ଆସୁନି ନା ଏଇଟା ଧରା ଦଉନି। ଆମେ ସମସ୍ତେ ଭୟଭୀତ ହଉଛୁ ମୃତ୍ୟୁ ହେଲା ବେଳକୁ ଆମର ଆତ୍ମୀୟସ୍ୱଜନଙ୍କ ମୃତ୍ୟୁ ହେଲା ବେଳକୁ ବିଚଳିତ ହେଇ ପଡୁଛୁ। ଏଇ ଦୃଷ୍ଟି ଜ୍ଞାନଟା ଆମର ରହୁନି। ତେଣୁ ସେ ଆମର ତ ଆସିଲା ବେଳକୁ ଆହୁରି ସାଧାରଣ ସେ ଆହୁରି ଗୋଟେ ଚୂଡାନ୍ତ ପର୍ଯ୍ୟାୟ। ହଁ ଆଉ କଣ ଅଛି? ହଁ ଭାଇ ଏହାପରେ ହାଇଦ୍ରାବାଦର ସାଧନା ଆପା ପ୍ରଶ୍ନ କରିବେ। ସାଧନା ଆପା। ହଁ ଭାଇ ବନ୍ଦେ ମାତରମ୍। ନମସ୍କାର ଭାଇ। ଗୋଟେ କ୍ୱେଶ୍ଚନ୍ ଥିଲା ସାବିତ୍ରୀ ବୁକ୍ 3 ଏଇଟା କ୍ୟାଣ୍ଟୋ 4:46 ପେଜ୍ ର fate shall be changed by an unchanging will. Fate shall be changed by an unchanging will. ତା ମାନେ କଣ ଟିକେ ବୁଝେଇଦେବେ କି ଭାଇ? ଯୋଉଟା ଫେଟ୍ ସେଟା ମଣିଷର ଭାଗ୍ୟ। ମଣିଷର ଭାଗ୍ୟଟା ନିର୍ଦ୍ଧାରିତ ହେଇକି ରହିଛି। ବିଶେଷ ଭାବରେ ଏମାନଙ୍କର ମୃତ୍ୟୁ ହଉଛି ମଣିଷର ଗୋଟେ ଅନ୍ତିମ ନିୟତି। ଜୀବନର ଫେଟ୍ ବା ନିୟତି ହଉଛି ମୃତ୍ୟୁ। ଜୀବ ମାତ୍ରେ ଜନ୍ମ ଯିଏ ହେଇଛି ଜୀବ ଜାତ ସେଇ ଧ୍ରୁବ ମୃତ୍ୟୁ। ତେଣୁ ଏଇଟା ହଉଛି ଆମର ଫେଟ୍। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ଅବଧାରିତ। କିନ୍ତୁ ଏବଂ ଏଇ ମୃତ୍ୟୁଟା ହଉଛି ଗୋଟେ ତାକୁ କିଏ ସେ ବଦଳି ଦେଇପାରିବ? ଫେଟ୍ shall be changed by an unchanging will. ଏକ ଅପରିବର୍ତ୍ତନୀୟ ଶକ୍ତି ରହିଛି ଦିବ୍ୟ ଇଚ୍ଛା। ସେଇ କେବଳ ଆସିକି ଏଇ ମୃତ୍ୟୁର କଠୋର ନିୟତିକୁ ବଦଳେଇ ଦେଇପାରିବେ। ଯୋଉଟା ବର୍ଣ୍ଣନା ହେଇଛି ଗୋଟେ ମୃତ୍ୟୁ ବା ମଣିଷର ନିୟତି ଏଟା ଗୋଟେ ଆଇରନ୍ ଲୌହ କଠୋର ବିଧାନ। ଇଏ ପୁରାପୁରି ନିଷ୍ଠୁର। ଇଏ ମୋଟେ କିଛି ବଦଳେଇବାର ନାହିଁ। କିନ୍ତୁ ତଥାପି ତାକୁ କିଏ ବଦଳେଇ ଦେଇପାରେ? କେବଳ ସେ ଦିବ୍ୟ ଶକ୍ତି ଅନଚେଞ୍ଜିଂ ୱିଲ୍। ସେଇ ସଂଗ୍ରାମ ଶକ୍ତି ଦିବ୍ୟ ଇଚ୍ଛା। ସେଠି ୱିଲ୍ ହଉଛନ୍ତି ଦିବ୍ୟ ଶକ୍ତି। ଇଚ୍ଛା ମହିଛି ପରମ ଇଚ୍ଛା ଦିବ୍ୟ ଇଚ୍ଛା। ସିଏ ଅନଚେଞ୍ଜିଂ, ସିଏ ଅପରିବର୍ତ୍ତନୀୟ। ସିଏ ହିଁ କେବଳ ଏଇ ନିଷ୍ଠୁର ନିୟତିକୁ ଭାଗ୍ୟକୁ ବଦଳେଇ ଦେଇପାରିବେ। ସେଇ କଥାଟି ସେଥିରେ ଉଲ୍ଲେଖ ରହିଛି। ହଁ ଭାଇ ଏହାପରେ ପଣ୍ଡିଚେରୀରୁ ରାୟକିଶୋର ଭାଇ ପ୍ରଶ୍ନ କରିବେ। ରାୟକିଶୋର ଭାଇ। ଭାଇ ବନ୍ଦେ ମାତରମ୍। ବହୁତ ସୁନ୍ଦର ଭାବେ ଆପଣ ସବୁ କୋରିଲେସନ ଆଉ କଥା ଗୁଡା ବର୍ଣ୍ଣନା କଲେ, ବହୁତ ବଢିଆ ଲାଗିଲା। ମୁଁ ଗୋଟେ କଥା ଜାଣିପାରୁନି, ଯୋଉ ଆଡୋରେସନ ଅଫ ଦ ଡିଭାଇନ ମଦର ସେ ଚାପ୍ଟରରେ ଆମର ଯୋଉ ଏଥିକାଲ ଏଥିକ ତା ସହିତ କଣ ସାମଞ୍ଜସ୍ୟ ଅଛି? ଭିତରେ ଆଡୋରେସନ ଡିଭାଇନ ମଦର ତାର ଆମର ଯୋଉ ସୋକଲ୍ଡ ସାବିତ୍ରୀ ଯୋଉ ପୁରାଣରେ ଯୋଉ ସାବିତ୍ରୀ ତା ସହିତ କଣ ସାମଞ୍ଜସ୍ୟ ଅଛି କହୁଛି? ସେଠି ଅଶ୍ୱପତିଙ୍କର ସେଇ ବିଶ୍ୱଜନନୀଙ୍କର ଭାବରେ ଆରାଧନା କରିଛନ୍ତି। ଏଇ ଜଗତରେ ସେ ଯାଇକି ଯେତେବେଳେ ପହଞ୍ଚିଛନ୍ତି ସେ ଦିବ୍ୟଜନନୀଙ୍କ କିଭଳି ଭାବରେ ସେ ଆରାଧନା କରୁଛନ୍ତି, ତାପରେ ତାଙ୍କର ଦର୍ଶନ ଲାଭ କରୁଛନ୍ତି। ଆରାଧନା ତାଙ୍କର ଭକ୍ତି ପ୍ରଭାବରେ କିଭଳି ଭାବରେ ଦିବ୍ୟଜନନୀ ସନ୍ତୁଷ୍ଟ ହେଇକି ତାଙ୍କୁ ବର ଦଉଛନ୍ତି। କିନ୍ତୁ ଆମର ଏଠି ମହାଭାରତର କାହାଣୀରେ ଅବଶ୍ୟ ସେଇ କଥାଟି। ହ୍ୟାଲୋ। ହଁ ଭାଇ ଆପଣ ଡିସକନେକ୍ଟ ହେଇଯାଇଥିଲେ, ବ୍ୟାଡ୍ ହେଲେ। ତେଣୁ ସେଠି ଯୋଉ ଆଡୋରେସନ ଆଉ ଆମର ଯୋଉ ପୂଜା ପଦ୍ଧତି ଆଉ ବ୍ୟାସଙ୍କର ମହାଭାରତରେ ଏ ଯୋଉ ଅଶ୍ୱପତିଙ୍କର ଯଜ୍ଞ ସେଥିରେ ମୋତେ ଉଲ୍ଲେଖ ନାହିଁ। ଏଇ ଯୋଉ ଆଡୋରେସନ ଅଫ ଡିଭାଇନ ମଦରଙ୍କର କଥାଟି ଉଲ୍ଲେଖ ନାହିଁ ମୋତେ ବ୍ୟାସଙ୍କ ମହାଭାରତ। ତେଣୁ ସେଠି ଯୋଉ ଆରାଧନା ମାନେ ମୋ ବୋଧେ ପ୍ରଶ୍ନଟାକୁ ଆହୁରି ଟିକେ ସ୍ପଷ୍ଟ ହେଇପାରୁନି। ଯଦି ବୁଝି ନ ହଉଛି ଆଉ ଥରେ ଟିକେ ପ୍ରଶ୍ନଟାକୁ ସ୍ପଷ୍ଟ କଲେ ଆମେ। ହଁ ଭାଇ ମୁଁ କଣ ପାଇଁ ଏଇଟା ପଚାରୁଛି, ଆମେ ବହୁତ ଜାଗାରେ ସାଧାରଣତଃ ଗୋଟେ ପାଠଚକ୍ର ଆରମ୍ଭ କରୁଛେ କି ଗୋଟେ ନୂଆ କାମ ଆରମ୍ଭ କରୁଛେ କି ନୂଆ ଇଭିନ୍ ଗୃହ ପ୍ରବେଶ ବି ଆମେ ଆଡୋରେସନ ଅଫ ଦ ଡିଭାଇନ ମଦର ଚାପ୍ଟରଟି ପଢିକିରି ଆମେ ଆରମ୍ଭ କରୁ। ତ ସେଇଟା ଆମର ଯୋଉ ଯଜ୍ଞ ଯୋଉ ଧର୍ମ ସଂକ୍ରାନ୍ତୀୟ ଯୋଉ ପୂଜା ପାଠ ହୁଏ କୌଣସି କାମ ଆରମ୍ଭ କଲା ବେଳକୁ ତା ସହିତ ଆର କିଛି ସାମଞ୍ଜସ୍ୟ ଅଛି ନା ନାଇଁ? ଆମେ ହଉଛୁ ସାବିତ୍ରୀ ମହାକାଳକୁ ଯେହେତୁ ଭଲ ପାଉଛୁ, ମାଙ୍କୁ ଭଲ ପାଉଛୁ, ତେଣୁ ଆମେ ସେ ପୁରୁଣା ଧାରାରେ ଆମେ ଯେହେତୁ ପୂଜା ପଦ୍ଧତି ସହିତ ଅଭ୍ୟସ୍ତ ଗୋଟେ ସଂସ୍କାରଗତ ଭାବରେ ସେଟା ରହିଛି,
ଆମେ ତାକୁ ଛାଡି ପାରୁନୁ। ତେଣୁ ଆମେ ନୂଆ ଧାରାରେ ଆମେ ସେଇ ମନ୍ତ୍ର ପାଠ ପୂଜାପୂଜି ନ କରିକି ଆମେ ସାବିତ୍ରୀ ମାସ ପଢୁଛୁ। ଏ ବେଟର ଥାଏ, କିନ୍ତୁ ତାକୁ ଅବଶ୍ୟ ଆମେ କଣ ଗୋଟେ ପରମ୍ପରାରେ ପକେଇଦେଲେ ଠିକ ନୁହେଁ। ସାବିତ୍ରୀ ମା ଆମେ ଯୋଉଥିପାଇଁ ଉଦ୍ଦିଷ୍ଟ, ଆମ ଚେତନାର ଉତ୍ତରଣ ପାଇଁ ଉଦ୍ଦିଷ୍ଟ। ଆମକୁ ଖାଲି ଛୋଟ ଛୋଟିଆ ସୁଖ ସମୃଦ୍ଧି ଦେବା ପାଇଁ ନୁହେଁ, କିନ୍ତୁ ଆମେ ଯେହେତୁ କଣ ମଣିଷ ଛୋଟ ଛୋଟ କଥା ଚାହୁଁଛୁ, ତେଣୁ କାଳେ ସାବିତ୍ରୀ ପଢିଦେଲେ ସେ ପବିତ୍ରତା ଆସିବ ବା ସେଇ ପ୍ରକାର ଆଧ୍ୟାତ୍ମିକ ବାତାବରଣ ହବ, ଘରର ଅଶୁଭ ଶକ୍ତି ଚାଲିଯିବେ। ହଉ, ତାକୁ ସେଇଭଳି ଭାବରେ ବ୍ୟବହାର କରାଯାଇ ପାରେ, କିନ୍ତୁ ସେଇଟା ଆମକୁ ସଚେତନ ହବାକୁ ପଡିବ ନାହିଁ। ଏଇଥିପାଇଁ ସାବିତ୍ରୀରେ ସଚେତନ ବ୍ୟବହାର କରିପାରିବା। ଆମେ ଯେହେତୁ ମଣିଷ ନା, ତେଣୁ ଏଇ ସ୍ତରରେ ରହୁଛୁ, ତେଣୁ ବିକଳ ଟିକେ ଆମେ ସବୁ ତେଣୁ ଆମେ ତାକୁ ବ୍ୟବହାର କରିପାରିବା, କିନ୍ତୁ ଗୋଟେ ପରମ୍ପରାରେ ସେଇଟା ପରିବର୍ତ୍ତନ ହବ। ବୁଝୁଛି ତ? ହଁ ଭାଇ, ସରିଗଲା। ଆଜିର ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଗୋଟିଏ ପ୍ରଶ୍ନ ହବ କି, ଲାଷ୍ଟ ପ୍ରଶ୍ନ। କୋରାପୁଟରୁ ତାରିଣୀ ଭାଇ ଅଛନ୍ତି ଆମ ସହିତ। ତାରିଣୀ ଭାଇ ପ୍ରଶ୍ନଟି ପଚାରିବେ। ଭାଇ ନମସ୍କାର। ଭାଇ ମୁଁ କେତେ ଯୋଉ ଠିକ ଜାଣିପାରୁନି, ତେବେ ଯାହା ମୋର ଅବଜରଭେସନ କହୁଛି, ଏଇ ଯୋଉ ସାବିତ୍ରୀର ବୁକ୍ 2 ପର୍ଯ୍ୟନ୍ତ ଜେନେରାଲି ସେଟା ବହୁତ କଷ୍ଟ ଲାଗେ। ତାପରେ ଆଡୋରେସନ ମଧ୍ୟରେ ଆସିଲା ପରେ ଟିକେ ମାନେ ବୁଝିଲା ମାନେ ବୁଝି ହଉଛି ବା ବହୁତ ଲୋକମାନେ ସେଇ ବିଷୟରେ କୁହନ୍ତି। କିନ୍ତୁ ଏଇ ପ୍ରଥମ ଆରମ୍ଭରୁ ଏଇ ଯୋଉ ବୁକ୍ ଲାଷ୍ଟ ପର୍ଯ୍ୟନ୍ତ ଯୋଉଟା ଆପଣ 11,000 ପାଖାପାଖି ଲାଇନ ଗଲେ, ସେ ବିଷୟରେ କାହିଁ ବେଶୀ ଆଲୋଚନା ହୁଏନି କି ବୁଝିବାଟା ବି କଷ୍ଟ ହୁଏ? ତା ମୁଁ ଠିକ ମୁଁ ପ୍ରଥମରୁ ଟିକେ ସୂଚନା ଦେଇଥିଲି, ଯେହେତୁ ସେଗୁଡିକ ହଉଛି ନିଗୁଡ ସାଧନା ସମ୍ପର୍କିତ ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଗ ଅନୁଭୂତି ଏବଂ ସିଏ ସାଧନାରେ ଯାହା ଅଙ୍ଗେ ନିଭେଇଛନ୍ତି ତାର ସବୁ ବର୍ଣ୍ଣନା ଦେଇଛନ୍ତି। ତେଣୁ ଆମର ଯେହେତୁ ସେ ଅନୁଭବଟି ନାହିଁ, ତେଣୁ ଆମକୁ ସେଇଟା ବହୁତ କଷ୍ଟ ହଉଛି। ତାପରେ କହିଛନ୍ତି ଯେ ଆମକୁ ଏଇଟା ଗୋଟେ ନ୍ୟୁ କାଇଣ୍ଡ ଅଫ ପୋଏଟ୍ରି, ଇଏ ଗୋଟେ ନୂତନ ଚେତନା ସ୍ତରର କବିତା ଯେହେତୁ, ସେଇ ସ୍ତରକୁ ଆମକୁ ବୁଝିବାକୁ ହେଲେ ସେଇ ସ୍ତରକୁ ଯିବାକୁ। ଅବଶ୍ୟ କିଛି ଆମେ ବହିରେ ବି ଅନ୍ୟାନ୍ୟ ଯୋଉମାନେ ସବୁ କିଛି ସେ ବିଷୟରେ ସେମାନଙ୍କ ଅବଧାରଣା ହେଇଛି ବୁଝେଇଛନ୍ତି, କିଛି ସେମାନଙ୍କର MP ପଣ୍ଡିତ ତାଙ୍କର ଲେଖାର ସହାୟତା ଟିକେ ଗ୍ରହଣ କଲେ, କିମ୍ବା ଏବେ ଯୋଉମାନଙ୍କର ଶ୍ରଦ୍ଧାବାନଙ୍କର ଯୋଉ ବହି ଗୁଡିକ ସିରିଏଲ ବାହାରୁଛି ବା ନାଦକର୍ଣ୍ଣୀଙ୍କର ବହି ରହିଛି, ସେ ସାବିତ୍ରୀ ସମ୍ପର୍କିତ ଯୋଉମାନଙ୍କର କିଛି ଆଲୋଚନା ରହିଛି, ତାର ଯଦି ଆଶ୍ରୟ ଗ୍ରହଣ କରିବା ଟିକେ ସେଇ ବିଷୟରେ ଟିକେ ସ୍ପଷ୍ଟତା ଅଛି। ନହେଲେ ଏମିତି ପ୍ରକୃତରେ ଟିକେ ଆମ ପାଇଁ ଅସ୍ପଷ୍ଟ। କିନ୍ତୁ ମା ଯେଭଳି ଭାବରେ କହିଛନ୍ତି, ଗୋଟେ ଶ୍ରଦ୍ଧା ଭକ୍ତିର ସହିତ ହୁଏତ ପଢୁଥିଲେ ଆମ ଭିତରେ କେତେବେଳେ ସେ ସାବିତ୍ରୀ ନିଜେ ସଦୟ ହେଇକି ସେ ଆମକୁ ବୁଝେଇଦେବେ। ତା ଭିତରେ ନିଗୁଡ ରହସ୍ୟ ତାକୁ ବୁଝି ହବ। ବା ବୌଦ୍ଧିକ ସ୍ତରରେ ବୁଝି ନହେଲେ ବି ସିଏ ତାର ହୃଦୟ ସ୍ତରରେ ବୁଝିବାକୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଏମିତି ପଣ୍ଡିତ କହିଛନ୍ତି, ଗୋଟେ ଅଛି ଅଣ୍ଡରଷ୍ଟାଣ୍ଡିଂ ଦ ହେଡ୍ ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦ ହାର୍ଟ। ହୃଦୟ ବୁଝିପାରେ, ହାତରେ ସେ ପ୍ରକାଶ କରିପାରୁନି, ବହିରେ ସେ ବୁଝେଇ ଦେଇପାରିବନି, ଲେଖିପାରିବନି ସେ ବିଷୟରେ, କିନ୍ତୁ ହୃଦୟ ତଥାପି ବୁଝିବ, ତଥାପି କଣ ଗୋଟେ ସ୍ପଷ୍ଟର ଅନୁଭୂତି। ସେଇଟା ଶ୍ରଦ୍ଧା ବଳରେ ସେଇଟା ହୁଏ ଏବଂ ସେଇଟା ଗୋଟେ ବହୁତ ବଡ କଥା ବୋଲି ମା ସେଇଟା ଆମେ ସେଇ ହୃଦୟ ସହିତ ବୁଝିବାକୁ ଚେଷ୍ଟା କରୁ। ତାପରେ ବୌଦ୍ଧିକ ସ୍ତରରେ ବି ତାର ପ୍ରକାଶ ଘଟିବ ନିଶ୍ଚିତ ଭାବରେ। ଭାଷା ମାଧ୍ୟମରେ ବି ଆମେ ତାକୁ ବୁଝିପାରିବା, ମନ ମାଧ୍ୟମରେ ବି କଣ କିଛି ପରିମାଣରେ ତାର ପ୍ରତିବିମ୍ବ ଦେଖାଦେବ ନିଶ୍ଚିତ ଭାବରେ। ତେଣୁ ଆମେ ଦବା ଯୋଉ କଣ ପଢିବା ବୁଝିବା, ଆଉ ଯଦି କିଛି ଅବଜ୍ଞତା ରହୁଛି ସେଥିପାଇଁ ଆମେ ପ୍ରେୟାର କରିପାରିବା, ଅଳ୍ପ ଦେଇପାରିବା। ବା ମୁଁ ଯେଭଳି ଭାବରେ କହିଲି, କିଛି ସେ ବିଷୟରେ ଯୋଉମାନଙ୍କର ଅନୁଭବ ରହିଛି, ଯୋଉ ବଡ ଭାଇ ଭଉଣୀ ମାନେ ତପସ୍ୱୀ ମାନେ ବା ଆମର ସାଧକ ସାଧିକ ମାନେ ରହିଛନ୍ତି, ତାଙ୍କର ଯୋଉ ରଚନାବଳୀ ତାର କିଛି ସେଇ ଆଲୋକରେ ବି ଆମେ କିଛି ସାବିତ୍ରୀ ବୁଝିବାକୁ ଚେଷ୍ଟା କରିପାରିବା। ହ୍ୟାଲୋ। ହଁ ଭାଇ, ଆଜିର ଆଲୋଚନାଟି ଏଠି ଶେଷ କରିବା। ହ୍ୟାଲୋ। ହଁ ଭାଇ। ହଁ ଭାଇ। ଭାଇଙ୍କୁ ଅଶେଷ କୃତଜ୍ଞତା ଆଜି ଆମ ସହ ରହିଥିବାରୁ। ଭାଇ ଅତି ସରଳ ଆଉ ସାବଲୀଳ ଭାବେ ସାବିତ୍ରୀର ବିଷୟବସ୍ତୁ, ତାର ସ୍ୱତନ୍ତ୍ରତା ଆଉ ତାର ଗୁରୁତ୍ୱଟିକୁ ବୁଝାଇ ଦେଲେ।
वास्तव में सावित्री प्रति शब्द प्रति बिंदु गोटे दिव्य शक्ति भर रही आम भी अनुभव करथिबा जीवन केते केते मुहूर्त रे सावित्री किछि वाक्य छुटी आसिले हृदय गोटे अशेष कृतज्ञता पूर्ण हुए जेमि हमको गोटे दिग देखि दे आम सत्तार अस्तित्व बुझिया पे बड़ पाटरे भी पड़िबो जीरो बंटन न पड़ी कि बड़ पाटरे भी सावित्री की पाठ करे। हां भाई हां भाई हां आम सत्तार अस्तित्व को बुझिया पे भी गोटे सावित्री गोटे उत्प्रेरक गोटे विपुल प्रेरणा गोटे अस्त्र भली जा भाई अति सुंदर भाव बुझे देले और सावित्री साधना रे रही आम गोटे चेतनार उत्तरण ये कथाटी की भाई आम सुंदर पाखे आम पाखे वर्णना कले भाई को आज आलोचना अशेष कृतज्ञता आज आलोचना टी आम शेष करवा माँ को कृतज्ञता जने खाली शेष को भाई को गोटे अनुरोध भाई गोटे रवीन्द्र संगीत गाइबे और से सहित आम आज आलोचना शेष कर गीत रवीन्द्रनाथ प्रभु प्रार्थना कर मो हृदय हुआ मो ध्यान मो जीवन प्रति मुहूर्त हस्तरे लुहरी सब समय मो सहित सांस्कृतिक प्रार्थना संसारे सुख दुख लाख तुम्हें धीरे सुख दुख लहु अमार जीवन धीरे लहु अमार जीवन धीरे संसारे जाने जाने हृदय संसारे जाने जाने हृदय एक माम हृदय एक माम हृदय मां को अशेष कृतज्ञता आज आलोचना ये आम आज आलोचना को मां को अवसर करेंगे समस्त को धन्यवाद मो तरफ